ज्ञान दिव्य परम जननी परमेश्वरी परम माता महालक्ष्मी की जन्म परमेश्वरी परम माता जसोमती माता की परम यशोमती नंदन चिंतन पूर्ण परम तत्व भगवान श्री श्री दामोदर गोपाल की जन्म श्रेष्ठ परम वैष्णव ठाकुर श्री शिवजी श्री सिद्धेश्वर महादेव की भक्त प्रभर श्री हनुमान जी की भक्त प्रभर श्री गरुड़देव की जम अचिंतनंत नित्य पुण्य परम सर्वेश्वरीश्वर पुण्य परम ईश्वर पुण्य परम पुरुषोत्तम पुण्य परम पवित्रतम पुण्य परम अभय पुण्य परम अक्षय पुण्य परम अद्वय पुण्य परम अनंत पुण्य परम सर्वशक्तिमान पुण्य परमेश्वर स्वयं भगवान श्री कृष्ण श्री गोपीनाथ देवकी कृष्ण पुण्य परम स्वरूप शक्ति पुण्य परमेश्वरी परम करुणामय श्रीमती राधारणी की जयंत श्री राधा गोपीनाथ राधा मदन मोहन राधा गोविंद देवकी जयंत श्री राधा मुकुंद देवराई रसिक राज राधा रश्मि हरि की जयंत श्री राधा श्याम सुंदर राधा गिरिधरी राधा विनोद बिहारी की जयंत श्री राधा बंकी बिहारी राधा वृंदावन चंद्र राधा राधा रमन की जयंत श्री जगन्नाथ बलदेव सुभद्रा श्री सुदर्शन की जयंत श्री राधा कृष्ण सेवा प्रेम भक्ति प्रीति पथे सर्वविध विघ्न विनाशक अचिंत अनंत अद्वय परम तत्व भगवान श्री श्री नृसिंहदेव की जयम परम मंगलमय तत्व भगवान श्री श्री लड्डू गोपाल की जयम कली पावन अवतार महाबदान्य अवतार प्रेम पुरुषोत्तम सचिनंदन भगवान श्री श्री गौर हरि की जयम परम दयाल ठाकुर अचिंत दुर्लभतम कृष्ण प्रेम भक्ति प्रदाता परम करुणामय भगवान श्री श्री नित्यानंद प्रभु की जयम श्री श्री गौर नित्यानंद की जयम परम करुणामय श्री श्री गिरिराज महाराज की परम कृपाम श्री श्री दिव्य सालग्राम शिला समूह की जयम चिन्मय गौरदंड की परम दुर्लभतम श्रीमान गौरांग शिला की परम कृष्ण प्रिय श्री भक्ति देवी वृंदा देवी तुलसी महारानी की परम कृष्ण प्रेम लीलाभूमि से वृंदावन धाम की परम गौर प्रिय लीलाभूमि से मायापुर नवद्वीप धाम की धाम श्रेष्ठ श्री जगन्नाथ पुरी धाम की शंख क्षेत्र श्री पुरुषोत्तम धाम की मायापुर चंद्रोदय मंदिर भुवनेश्वर कृष्ण बलराम मंदिर की परम गौर गंभीर लीलापीठ श्री दंडभंग धाम की अचिंत परम दुर्लभतम कृष्ण प्रेम भक्ति प्रदत दिव्यभूमि श्री दंडभंग धाम की जन धन दंडभंग धाम पीठाधीश भगवान श्री श्री दंडभंग गोपीनाथ देव की जन श्री श्री गंगा नारायण जी की जन श्री श्री सीताराम लखन भक्त शत्रुघ्न भक्त हनुमान की जयम यज्ञासिनी वराही देवी की जयम परम तत्व भगवान श्री श्री वराह देव की जयम परम वैष्णव ठाकुर श्री कपटेश्वर महादेव की बुढ़ालिंग पटना महादेव श्री बाली कपिलेश्वर महादेव की जयम पतित पावनी गंगा माई की जमुना माई की भक्ति देवी तुलसी महारानी की परम पुण्यत्वय दंडभंगा नदी की परम पुण्यत्वय भार्गवी नदी की जयम पूर्ण परमाराध्यतम प्रातः स्मरणीय अगतिर गतिदाता दिव्य चक्षु प्रदाता श्रीकृष्ण चरणारविंद सद्गति प्रदाता परम गोपालगत प्राण परम गौर कृष्ण श्री जगन्नाथ पृष्ठ अष्टोत्तर शत श्री श्रीमत् परम वैष्णव परिव्राजक चर्च शिरोमणि श्रील गौर गोविंद स्वामी नित्य सद्गुरुदेव जयम पूर्ण परमाराध्यतम प्रातः स्मरणीय अगतिर गतिदाता दिव्य चक्षु प्रदाता श्रीकृष्ण चरणारविंद सद्गति प्रदाता परम महाप्रभु श्रेष्ठ श्रेष्ठ भक्त महाजन अद्वितीय गौरवणी प्रचारक विश्वगुरु परम गौर कृष्ण श्री जगन्नाथ पृष्ठ अष्टोत्तर शत श्री श्रीमत् परम वैष्णव परिव्राजक चर्च शिरोमणि श्रील अभय चरणारविंद भक्ति वेदांत स्वामी प्रभुपादि नित्य सत्परम गुरुदेव की श्रील अभय चरणारविंद भक्ति वेदांत स्वामी प्रभुपादि नित्य सत शिक्षा गुरुदेव की जो नित्य लीला प्रविष्ट श्री श्रीमद भक्ति सिद्धांत श्री गोस्वामी प्रभुपादि महाराज की जो परम मंगल में सदगुरु सत्य परंपरा की जो अनंत कोटि वैष्णव वृंद की जम चारि प्रामाणिक विशुद्ध वैष्णव परंपरा की जम समस्त वैष्णव पूर्वाचार्य वृंद की जम समस्त वैष्णव वर्तमानाचार्य वृंद की जन समस्त वैष्णव भविष्य चर्च वृंद की समवेत भक्त वृंद की गौर प्रदान करें और गौरिष्ठ देवस्थान में जुड़े।
All glories to the assembly. All glories to the assembly. All glories to Sri Sri Guru and Gaurava Mahaprabhu. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Srimad Bhagavatam Prathama Skanda Chaturdasha Adhyaya 39 Shloka. No. It is 40. 40 Shloka. कचिन्ना विहत भवैहि सद्दादिभिर् अमंगलैः नादतमुक्तम् अर्थिभ्य आशयाज्यत् प्रतिश्रुतम् Kachit, whether, kiba, no, could not, nahi, abhihata, addressed by, kahi chiki, abhabai, unfriendly, apaman janaka, sabda adhivi, by sounds, sabda dara, amangalahi, inauspicious. अमंगल वासुभ न डिड नॉट नहीं दत्तम गिव इन चैरिटी दान देवा उक्तम इज सेड कहा जाएगी अर्थिभ्य ऑन टू वन हु आस्क्ड मागिबा लोक द्वारा आशया विथ होप आशारे जत What? Jaha. Prati sutam. Promise to be paid. Devapayam pratigyan karitya. Translation by Srila Prabhupada in English. Had someone addressed you with unfriendly words or threatened you, could you not give charity to one who asked, or could you not keep your promise to someone? Srila Prabhupada Kuta, Uttar Slokara, Ingraji Anubhadara, Srila Gurudanga Kuta, Uriya Anubhadara. Kaan ke tumaku apaman janaka katha kahichi ba dhamak deichi? Kimba kaha ko katha dei tara kamana purna kari pari naham, ba kichi kaha ko deba ko kahi dei pari naham? पटपट बाय श्रील प्रभुपाद इन इंग्लिश एक क्षत्रिय और ए रिच मैन इज समटाइम्स विजिटेड बाय पर्सन्स हु आर इन नीड ऑफ मनी व्हेन दे आर आस्क्ड फॉर ए डोनेशन इट इज द ड्यूटी ऑफ द पजेसर ऑफ वेल्थ टू गिव इन चैरिटी इन कंसिडरेशन ऑफ द पर्सन प्लेस एंड टाइम इफ ए क्षत्रिय और ए रिच मैन fails to comply with this obligation, he must be very sorry for this discrepancy. Similarly, one should not fail to keep his promise to give him charity. These discrepancies are sometimes causes of despondency, and thus failing a person becomes subjected to criticism, which might also be cause of Arjuna's plight. Srila Prabhupada Dara, Ingraji Bhasha Pradhan Kraya, Shloka Bhavartha, Srila Prabhupada Dara, Srila Prabhupada Dara,
ଶ୍ରୀଲ ଗୁରୁଦେବଙ୍କୁ ତ ଓଡ଼ିଆ ଅନୁବାଦ। ଯେଉଁମାନେ ଧନହୀନ ଜୀବନଯାପନ କରୁଥାନ୍ତି ସେମାନେ ବେଳେବେଳେ ଧନ ଆଶାରେ ଏକ କ୍ଷତ୍ରିୟ କିମ୍ବା ଧନୀ ଲୋକର ଦ୍ୱାରସ୍ଥ ହୁଅନ୍ତି। ଯେତେବେଳେ ସେମାନେ ତାଙ୍କଠାରୁ ଧନ ପ୍ରାର୍ଥନା କରନ୍ତି ସେତେବେଳେ ଧନୀ ଲୋକର କର୍ତ୍ତବ୍ୟ ହେଉଛି ସ୍ଥାନ କାଳ ଓ ପାତ୍ର ବିବେଚନା କରି କିଛି ଧନ ଦାନ କରିବା। ଯଦି କ୍ଷତ୍ରିୟ ବା ଧନୀ ଲୋକଟି ଯାଚଜ୍ଞାକାରୀର କାମନା ପୂରଣ କରି ନ ପାରନ୍ତି ତାହେଲେ ତାଙ୍କର ଅସାମର୍ଥ୍ୟ ପାଇଁ ସେ ନିଶ୍ଚୟ ଦୁଃଖ ପ୍ରକାଶ କରିବେ। ଠିକ୍ ସେହିପରି କୌଣସି ବ୍ୟକ୍ତିକୁ କିଛି ଦାନ କରିବାର କଥା ଦେଇ ତାହା ଅନ୍ୟଥା କରିବା ଉଚିତ ନୁହେଁ। ଏସବୁ ଅସାମଞ୍ଜସ୍ୟ କଥା ବେଳେବେଳେ ତୀବ୍ର ଆନ୍ତରିକ ବିଷାଦର କାରଣ ହୁଏ ଏବଂ ଏ ପ୍ରକାର ବ୍ୟକ୍ତି କଟୁ ସମାଲୋଚନାର ପାତ୍ର ମଧ୍ୟ ହୁଏ। ତେଣୁ ଧର୍ମରାଜ ଯୁଧିଷ୍ଠିର ଭାବୁଥିଲେ ସମ୍ଭବତଃ ଅର୍ଜୁନଙ୍କର ବିଷାଦର କାରଣ ଏହା ହୋଇପାରେ। ମହାରାଜ ଯୁଧିଷ୍ଠିର ଦୀର୍ଘ ସାତ ମାସ ପରେ ଅର୍ଜୁନଙ୍କୁ ଯିଏକି ଦ୍ୱାରକାପୁରୀରୁ ପ୍ରତ୍ୟାବର୍ତ୍ତନ କରିଥିଲେ ତାଙ୍କୁ ଏଭଳି ମଳିନ ଚେହେରା ଯୁକ୍ତ ଦେଖି ବିମର୍ଷ ଭାବ ଯୁକ୍ତ ଦେଖି ସେ ସ୍ୱତଃ ବଡ଼ ବିଚଳିତ ହୋଇପଡ଼ିଛନ୍ତି। ପ୍ରଥମତଃ ଅର୍ଜୁନ ଦୀର୍ଘକାଳ ଧରି ଏତେ ସମୟ କୋଠି ରୁହନ୍ତି ନା, ଏପରିକି ତାଙ୍କର ଅଜ୍ଞାତ ବନବାସ ସମୟରେ ମଧ୍ୟ, ବନବାସ ଏବଂ ଅଜ୍ଞାତ ବାସ 12-13 ବର୍ଷ ଭିତରେ ମଧ୍ୟ ଏତେ ଦୀର୍ଘ ସମୟ କୋଠି ରହିନି। ଦ୍ୱାରକାକୁ ଗଲେ ଆସିଲେ ଖୁବ୍ ବେଶୀରେ 10 ଦିନ 15 ଦିନ ବା ଗୋଟେ ମାସ ରହିବ। ସାମାଜିକ ବନ୍ଧୁତ୍ୱର ସୂତ୍ରରେ ଯେଉଁମାନେ ବନ୍ଧା, ସାମାଜିକ ଶାଳୀନତା ଦୃଷ୍ଟିରୁ ଜଣଙ୍କର ଅତିଥି ବେଶୀ ଦିନ ରହିବା ଉଚିତ ନୁହେଁ, ଏଇଟା ସାମାଜିକ ବିଚାର ଅଛି। ଅର୍ଜୁନ ଏସବୁରେ ଖୁବ୍ ବିଜ୍ଞ ଥିଲେ କାରଣ ସେ ଉଭୟ ଲୋକାଚାର ଧର୍ମ ଏବଂ ପରମାର୍ଥ ପ୍ରାପ୍ତି ପ୍ରତି ଅଙ୍ଗୀକାରବଦ୍ଧ ଥିଲେ। ପରମାର୍ଥ ପ୍ରାପ୍ତିରେ ଯଦି ଲୋକାଚାର ବାଧକ ହୁଏ ସେ ତାକୁ ତ୍ୟାଗ କରିଦେଉଥିଲେ, ଅନ୍ୟଥା ସେ ଉଭୟ ମଧ୍ୟରେ ଏକ ଭାରସାମ୍ୟ ବଜାୟ ରଖୁଥିଲେ। ଇଂରାଜୀରେ ଯାହାକୁ କହନ୍ତି ହାରମୋନିୟସ୍ ମେଣ୍ଟେନାନ୍ସ। ଇନ୍ ଦିସ୍ ଭର୍ସ ଧର୍ମରାଜ ଯୁଧିଷ୍ଠିର ୱାଜ୍ ଭେରି ମଚ୍ ସରପ୍ରାଇଜ୍ ଟୁ ସି ଅର୍ଜୁନ ଇନ୍ ସଚ୍ ଏ ଷ୍ଟେଟ୍ ଅଫ୍ ମୋରସ୍ ଆଣ୍ଡ ଡିଷ୍ଟ୍ରେସ୍। ଫାର୍ଷ୍ଟ ଅଫ୍ ଅଲ୍, ଇଭିନ୍ ଡ୍ୟୁରିଂ ଦି ଫରେଷ୍ଟ ଷ୍ଟେ ଅଫ୍ 12 ଇୟର୍ସ ଅର୍ ଦି ହିଡ଼ିନ୍ ଫରେଷ୍ଟ ଷ୍ଟେ ଅଫ୍ 1 ଇୟର୍, ନୋ ହେୟାର୍ ଅର୍ଜୁନ କୁଡ୍ ଷ୍ଟେ ଦ୍ୟାଟ୍ ଲଙ୍ଗ୍ ଏକ୍ସେପ୍ଟିଂ ଆଟ୍ ଦି ପ୍ୟାଲେସ୍ ଅଫ୍ ବିରାଟା ଡ୍ୟୁରିଂ ଦି ହିଡ଼ିନ୍ ଷ୍ଟେ ଦ୍ୟାଟ୍ ଇଜ୍ ନାଓ ଇନ୍ ମଡର୍ନ ବାରିପଲା ଅଫ୍ ନର୍ଥ ଓଡ଼ିଶା ବିରାଟ ପ୍ୟାଲେସ୍। Besides that, nowhere Arjuna could stay that long if he was on a visit to anywhere. But surprisingly, though Arjuna was sent by Dharmaraj Yudhishthira to visit Dwaraka in order to find out the whereabouts and the news of welfare of the Supreme Lord Krishna and other relatives and friends, devotees, etc. Knowing fully well that my elder brother Yudhishthira Maharaj must be awaiting to receive messages from me, but he could spend
not one or two, but 7 months long. And after 7 months, when he returned back, he appeared at a deep state of morose and distress, and looked very pale. Seeing this, Yudhishthira Maharaj is expressing his anxiety in form of making queries, whether this is the reason for which you look like this. So in that context, in this verse, he is saying, Yudhishthira Maharaj, sabu dekhi tankara manasika udvignata, kana sita guti matra bhavachandi krishna kana lilasanga kale ki seta se pratyaksha bhavar kahi paunanti. କାରଣ ଗୋଟେ ବ୍ୟବହାରିକ ଜଗତରେ ଗୋଟେ କଥା କିଏ ସେ କାଳ କଥା କ'ଣ କହୁଛୁ କହନ୍ତି ଗୋଟେ ଲୋକ କଥା ମନକୁ ପାପ ଛୁଇଁଛି ଏଇଟା ମିଥ୍ୟା ଶକ୍ତି ନେଇ କହନ୍ତି କିନ୍ତୁ ଯେଉଁଟା ପ୍ରକୃତ ସତ୍ତା ଶକ୍ତି କୃଷ୍ଣ ଯୁଧିଷ୍ଠିର ମହାରାଜ ଭାବିଲେ ସେ କ'ଣ ଲୀଳାସଙ୍ଗ କଲି କିନ୍ତୁ ଏତେ ବଡ଼ କଥା ସେ କେମିତି ପାଟିରେ କହିବେ ସତ୍ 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 ସମଟାଇମ୍ସ ଇନ୍ ଦି ବିହେଭିଅର୍ ପଏଣ୍ଟ If somebody expresses anxiety, that perhaps he is in such a critical state, he may not continue. If someone speaks this to another person who is very much attached to the man who is undergoing suffering, he says, hey, stop talking this. Don't utter this word. One of the background of that attachment. But that is a false attachment. But here the real attachment. Krishna is the supreme doctor. Tengu Yudhishthira Maharaj tanka asangata ku vyakta karunahanti. Se yadu sadu hi pacharuchanti. Yudhishthira Maharaj is not expressing his doubt. He is too much hesitant. He can't afford to think even. But ultimately when he hears from Arjuna, he will say, oh, alas! Then he will not look at the face of any brother, wife. That's stated in Mahabharata. Yudhishthira Maharaj, tankara asanka thiba, isasetra Arjuna to shuni debe, setevale, nakana mantra padige. Jemti, sabdu kichu harikin, setevale, patni Draupadi, swayam satyabhama jhangtu, ଶିକ୍ଷକ ଆସିଲେ ପତିଙ୍କୁ କେମିତି ଆନନ୍ଦ ବିଧାନ କରିବା ପ୍ରକାର ଦ୍ରୌପଦୀ ଭ୍ରାତା ଭୀମ ଅର୍ଜୁନ ନକୁଳ ସହ କାହା ମୁହଁ ଚାହିଁବେନି କିନ୍ତୁ ଜାଣିବେ କୃଷ୍ଣଦେବ ନିରାସନ କଲେ ସମ୍ପୂର୍ଣ୍ଣ ଭାବରେ ଏକାଚା କଲେ କିନ୍ତୁ ସେଇ କଥାରେ ସେ କହିବାକୁ କୁଣ୍ଠାବୋଧ କରୁଛନ୍ତି ସେଥିପାଇଁ ସେ ଇଆଡ଼ୁ ସାଡ଼ୁ ପ୍ରଶ୍ନ କରୁଛନ୍ତି ସତ୍ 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 ଇଆଡ଼ୁ ସାଡ଼ୁ ପ୍ରଶ୍ନ କରୁଛନ୍ତି ଆଜି ସେ କରୁଛନ୍ତି କ'ଣ କିଏ ତୁମକୁ ଅପମାନଜନକ କଥା କହିଛି ବା ଧମକ ଦେଇଛି ୟାଙ୍କୁ ପଚାରିବାର କାରଣ ଅର୍ଜୁନ ଜଣେ ବୀର ଏବଂ ଶ୍ରେଷ୍ଠ ଧନୁର୍ଦ୍ଧର ସେତେବେଳେ ପୃଥିବୀ ମଣିଷମାନଙ୍କ ଭିତରେ କିନ୍ତୁ ସିଏ ଯାଇଛନ୍ତି ଦ୍ୱାରକା ପୁରୀ ଜ୍ୟେଷ୍ଠ ଭ୍ରାତାଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଧୁବାନ୍ଧବ ମାନଙ୍କର କୁଶଳ ଜିଜ୍ଞାସା କରି ସେ ବାର୍ତ୍ତା ତାଙ୍କୁ ଦେବା ପାଇଁ ସେହି ପରିପ୍ରେକ୍ଷୀରେ ଯଦି ଦ୍ୱାରାପୁରରେ ତ ସମସ୍ତେ ବୀର ଅତି ଶ୍ରେଷ୍ଠ ବୀର ଅଛନ୍ତି ଜଣେ ସାଧାରଣ ନାଗରିକ କିଏ ତାଙ୍କୁ ଯଦି ଅପମାନଜନକ କିଛି କଥା କରିବା କେତେ ଆସିବ କ'ଣ ଦିନଟା ଆସିବାକୁ ରହିବ ଦିନ ମାସରେ ସାର୍ ଭଲ ଅତିଥି ଇଚ୍ଛା ଯଦି ଏମିତି କିଏ କହିଥିବ ସିଏ ଆତ୍ମସମ୍ମାନ ଜ୍ଞାନ ଥିବା ବ୍ୟକ୍ତି ସେ ଲୋକାଚାରକୁ ବି ଜଗୁଛନ୍ତି ଏବଂ ପରମାର୍ଥ ହିଁ ଜୀବନର ପରମ ଲକ୍ଷ୍ୟ ଜାଣିଛନ୍ତି କିନ୍ତୁ ଲୋକାଚାରକୁ ବି ଯାଉଛନ୍ତି ତା ଭିତରେ ଭାରସାମ୍ୟ ରକ୍ଷା କରୁଛନ୍ତି ମେଣ୍ଟେନିଂ ଦି ହାରମୋନି ବିଟୁଇନ୍ ଲୋକାଚାର ଆଣ୍ଡ ପରମାର୍ଥ ସେ ଭାବିଲେ ଏମିତି କିଛି କହିଛି ଅର୍ଜୁନଙ୍କର ଶକ୍ତି ଅଛି କିନ୍ତୁ ତାକୁ କିଛି କହିପାରୁନାହାନ୍ତି କାହିଁକିନା ଲୋକାଚାର ଦୃଷ୍ଟିରୁ ଶାଳୀନତା ବିରୋଧ ହେବ କିରେ ଭଲ ଜୁଇଁ ଆସିଲେ ଆଉ ଭଲ ଜୁଇଁ ଆସିଛି ଏ ଭୁବନେଶ୍ୱରରେ ଆର ବର୍ଷ ଗୌତମ ନଗର ଯେଉଁ ରେଳ ଲାଇନ୍ ଆରପଟେ ଆମେ କରିଛୁ
ଜୁଇଁ ଡାକରା ହୁଏନି, ଜୁଇଁ ଡାକରା ଜଣେ ଜୁଇଁଙ୍କୁ ଡାକରା ହେଇଥିଲା। ଏ ସମାଜ ଆମେ କଣ, ଆମେ ତ ସେପଟେ ପିଲାମାତ୍ର ଆଗ୍ରହୀ ନାହିଁ। ଜଣେ ବ୍ୟକ୍ତି ଆସି ଥିଓସଫିକାଲ ସୋସାଇଟିର, ସେ କାନ୍ଦି କାନ୍ଦି ମୋତେ କହିଲେ, କହିଲେ ଏସବୁ ସଂସାର ଅସାର ଆପଣ କୁହନ୍ତୁ ଆପଣଙ୍କ। ମୁଁ କହିଲି ମନେ ମନେ ଭାବିଲି ଆଙ୍କର ବୈରାଗ୍ୟ ବୋଧେ ଦେଢ଼ ଦିନିଆ ବୈରାଗ୍ୟ। ମୁଁ ଠିକ୍ ଅଛି ଆପଣ ମନ ବୁଝିଦିଅନ୍ତୁ, ଆପଣ ଆଶ୍ରୟ ନେଇଯିବେ ଭାଇ। ସିଏ କହିଲେ ତାଙ୍କର, ସିଏ ତାଙ୍କ ଜୁଇଁ ଡାକରା କରିଥିଲେ, ସିଏ କେମିତି ମୋ ଠିକଣା ଜାଣି, ତାକୁ ବି ମୁଁ ଜାଣିନି ତ ଭଲ ଭାବରେ। ସିଏ ତାଙ୍କ ଜୁଇଁ ଡାକରା କରିଥିଲେ, ଜୁଇଁ ତାଙ୍କର ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୋଠି ଅଛି, ଡାଇରେକ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଇଛି ଇଏରେ, ଏବଂ କିନ୍ତୁ ଖୁବ୍ ମଦ୍ୟପ ଜାପନ୍ତି, ମାନେ ହାର୍ଡ ଡ୍ରିଙ୍କ ସବୁବେଳେ କରେ। ଜୁଇଁ ତାର ଦୁଇଟା ସାଙ୍ଗକୁ ନେଇକି ଆସେ, ଜୁଇଁ ଶ୍ୱଶୁର ଜୁଇଁ ଡାକରା ହେଇଛନ୍ତି, ଆସିଲେ ତା ସମସ୍ତେ ମଦ ପିଇ ଦେଇଛନ୍ତି। ୟାଙ୍କର ଟ୍ରିଟ ସିଏ ଭାବିଲେ ମୁଁ ଗୋଟେ ଜୟପୁର ଶ୍ୱଶୁର ଆସିଛି ମାନେ ବର୍ତ୍ତମାନ ଗୋଟେ ରୟାଲ ଟ୍ରିଟମେଣ୍ଟ ହବ, କିନ୍ତୁ ସେଠି ଜୁଇଁକୁ ସମସ୍ତେ ପାଛୁଟି ନେଲେ, ଦୁଇଜଣଙ୍କ ସାଙ୍ଗକୁ ହିଁ ନେଲେ। ସାଙ୍ଗ ତ ସମସ୍ତେ କିଛି ତ ସ୍ୱାଭାବିକ ଅବସ୍ଥା ନଥାଏ, ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି। କହିଲେ ଠିକ୍ ଅଛି ତାଙ୍କ ଜୁଇଁ କ'ଣ ତା ନାଁ ଆମେ ଜାଣିନି, ତମେ ରୁହ ତମ ଶ୍ୱଶୁର ଘରେ ଆମେ ଯାଉଛୁ, କାହିଁକିନା ସେନ୍ସ ନାହାନ୍ତି। ଗୋଟେ ଆଙ୍କୁ ଅପମାନ ହେଲା, କ'ଣ ଆମକୁ ଡାକି ଅପମାନ ତ କରୁଛନ୍ତି, ୟାଙ୍କୁ ଅପମାନ ହେଲା। ସିଏ ସେଠୁ ସାଙ୍ଗେ ସାଙ୍ଗେ କ'ଣ କହିକି ହିନ୍ଦୀରେ ଓଡ଼ିଆ ପିଲା, ଶ୍ୱଶୁର ଜି ଏ ସବ କ୍ୟା ହାଏ, ମାନେ ମଦ ନିଶାରେ କହିକି ହିନ୍ଦୀ କହିଛି ତାର। ସେଇଠୁ ଶ୍ୱଶୁରଙ୍କର ପୁଅ ଯିଏ ଆର ଶଳା ହବ, ସିଏ ଆସିକି ହେଲା ଭାଇ ପଣ ବସେ ସେ ଢୁଳୁକି ମାଡ଼ ଚଟପାଣି। ତାପରେ ଶ୍ୱଶୁର ସେ ଶ୍ୱଶୁରୀ ମାଡ଼ ଖାଇଲେ, ତାପରେ ୟାଙ୍କ ଭଳି ଅପମାନ ହେଲା, ଇଏ ଶଳା ମାନେ ରାଗି ମାଗି ଏକଦମ ଚୁର। ତା ବାପମା ତା ଗୋଡ଼ ହାତ ଧରିକି କହିଲେ ନାହିଁ ତାକୁ ମୁଁ ଇଏ କରିଥିଲି, ସେ ତାକୁ ଘର ଦେଇ ନାହିଁ, ଯାଇକି କି ସେ ତୋ ଭଉଣୀ ସେଠି ବାହାହେଇଛି, ତୁ ତା କଥା ଚିନ୍ତା କର, ଯେମିତି ସାଧାରଣତଃ ହୁଏ ଘର ସଂସାର କଲେ ସେଇଭଳିଆ ହେଲା। ଇଏ ରାଗି ମାଗି କୌଣସି ମତେ ଆସିର ହେଲା, ତାପରେ ଏହାର ବୈରାଗ୍ୟ ଆସିଗଲା। ସେ ପିଲାର ଲୁଟୁ ବୋଲି ଗୋଟେ ପିଲା ଅଛି, ସେ ଗୀତ ଫିତ ଗାଏ, ତା ନାଁ ଦେବଦାସ, ଜାଣିଥିବ ସବୁ ଫେମସ୍ ସବୁ ଗୀତ ଫିତ ଗାଏନି, କ୍ୟାରେଡ଼ ଆସିକି ଗୀତ ଫିତ ଗାଆନ୍ତି ଦେବଦାସ, ଜାଣିଥିବ। ସିଏ ଆସି ଦୁଟି ପାଖରେ ପହଞ୍ଚିଲା, କହିଲା ଦେଖନ୍ତୁ ମୁଁ କହିଲେ ତାକୁ ଛାଡ଼ି ନଥାଏ, ବାପା ମୋତେ କିଛି କରେନି, ମୁଁ ଗୋଟେ ମାଡ଼ ଖାଇଲି ନଥିଲି ମୋ ନେଇ। ଲୁଟୁ ସହିତ ବେଳେବେଳେ କ'ଣ ନା ଆମ ପାଖକୁ ଆସେ, ମାନେ ଇସ୍କନେ ପ୍ରୋଗ୍ରାମ୍ ଦେଖେଇଲେ ତାଙ୍କୁ କହିବା ପାଇଁ, ତ ଗୀତାନ ଭଜନ ଫଜନ ଗାନ କରିବେ। ସିଏ ସେଠୁ ଫେମସ୍ ହେଉଛୁ, ମୁଁ ତତେ ପ୍ରଭୁଙ୍କ ପାଖକୁ ନେଇଛି। ସିଏ ଭାବିଲା ପ୍ରଭୁ ମାନେ ଭଗବାନ, ସିଏ ତାକୁ କହିଲା କ'ଣ ମାନେ ଟିକେଟ୍ କରି ଉପରୁ ପଠେଇଦେବୁ ନା କ'ଣ, ଇଏ ତ ସାଙ୍ଗ, ସେ କହିଲା ନାଇଁ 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 ବୁଝିଲୁ ମୁଁ ତ ପ୍ରଭୁଙ୍କ ପାଖକୁ ନେଇଛି, ପ୍ରଭୁ ମାନେ ହଁ କ'ଣ ତୁ ସେଇଠି ରହିଯା, କାହିଁକି ତୁ ଇଏ ରହିଛୁ। ସେ ଲୁଟି ବି ସେତେବେଳେ ଚୁରେ ଥିଲା, ସମସ୍ତେ ସବୁ ଲୁଟା ଯାକ ସମସ୍ତେ ଚୁରେ ଥିଲା। ସିଏ କ'ଣ ଇଏ ସେଇଠୁ ତାଙ୍କ ଆଡ୍ରେସ୍ ଦେଇକି ମୋ ପାଖରେ ଆସିଥିଲା, ସେ ପିଲାଟି କହିଲା ଆଜ୍ଞା ଦେଖନ୍ତୁ ଏମିତି ଏମିତି ଅବସ୍ଥା, ଏସବୁ ଅଳିତ ରହିଲେ ମୁଁ କିଛି ଦିନ ଆଶ୍ରମରେ ରହିବି ପହଞ୍ଚି। ମୁଁ କହିଲି ଏ ମହାତ୍ମା କିଛି ଦିନ ଆଶ୍ରମରେ ରହିବ, ତା ପ୍ରକୃତି ବାହାରିବ, ତା ବାତାବରଣ ଟି ଯାହା ହବ ହବ, କିନ୍ତୁ ତା ବାପା ଭାବିଲେ ଇଏ ସତରେ ଆସି ରହିଯିବ, ଏ ମୋତେ ଅଧଘଣ୍ଟେ ଯାଇନି ତା ବାପା ସେ ହାଜର ହବ, ଆଜ୍ଞା ସିଏ କ'ଣ ହେବ ମୋତେ ଆପଣ ନେଇଯାଉ, ଏ ସଂସାର ଅଳିତ। ମୁଁ ଦେଖିଲି ଏ ସବୁ ଦେଢ଼ ଦିନିଆ ବୈରାଗ୍ୟ, ବୈରାଗ୍ୟ ଦେଢ଼ ଦିନ ତରକାର, ଆର ମ୍ୟାକ୍ସିମମ୍ ଲଙ୍ଗିବିଟି ହେଉଛି ଦେଢ଼ ଦିନ, କାହିଁକି ସମୟ ନଷ୍ଟ କରିବା। ମୁଁ କହିଲି ହଉ ପରମେଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ, ଦୁଇ ଚାରି ଦିନ ଯାଉ ସେଇ ରକମର। କଥାଟା ହେଉଛି ଏଇ ଉଦାହରଣ ଏଠି ଦେବାର କାରଣ ପ୍ରାସଙ୍ଗିକତା ହେଉଛି, ସେ ପିଲାଟି ମାଡ଼ ଖାଇଲା ଭିଣେଇଙ୍କଠୁ, ଭିଣେଇ ପ୍ରଭୁଙ୍କଠୁ, ସିଏ ମାଡ଼ ଖାଇ ଉତ୍ତେଜିତ ହୋଇଥିଲା ତାର ଜବାବ ଦେବ ବୋଲି, କିନ୍ତୁ ବାପା ତାକୁ କହିଲା ଶାଳୀନତା ଦୃଷ୍ଟିରୁ ତୋ ଭଉଣୀର ଫ୍ୟୁଚର ଦେଖି ତୁ କିଛି କରନି ସଂଯତ ହେଇଯା, କିନ୍ତୁ ଆର ଅନ୍ତର୍ଦ୍ଧାହ ହେଲା। ସେଭଳି ଅର୍ଜୁନ ପରି ଜଣେ ବୀର, ତାଙ୍କୁ ଯଦି କିଏ ସାଧାରଣ ବ୍ୟକ୍ତି ଅପମାନିତ କରିଥିବ, କିନ୍ତୁ ଶାଳୀନତା ଦୃଷ୍ଟିରୁ ସେ ଯେହେତୁ ଅତିଥି ହେଇଯାଇଛନ୍ତି କିଛି କହିନଥିବେ, ସେଇଟା ତାଙ୍କ ମନରେ କ'ଣ ଏଇଟା ପ୍ରତିଦ୍ୱନ୍ଦ୍ୱିତା କି ତାଙ୍କର ଅବସ୍ଥା ଏମିତି କରିଛି କି, ଏ ଆଶଙ୍କା ପ୍ରକଟ କଲେ କିଏ ଯୁଧିଷ୍ଠିର। ସିମିଲାରଲି ଏ ଗ୍ରେଟ୍ ହିରୋ ଲାଇକ୍ ଅର୍ଜୁନ,
might have been offended by a common man of Dwaraka. He could very well retaliate to discipline this person. He could very well retaliate to discipline. But the sense of etiquette might have stopped him, because I am after all a guest. So I should not behave like an arrogant. But this might have caused internal suffering in him. Certainly Arjuna is far above that. But for public execution, Yudhishthira Maharaj is asking him. Because state of mind of Yudhishthira Maharaj is something. He is trembling under the apprehension that Krishna has winded up till Prabhupada. But he can't say that straightforward. He doesn't like to utter that. Doesn't want to express that apprehension. Because Krishna has winded up, then why should he be here? For what? So that is where he is not at the proper state of mind. So he is putting the silly question. Is it the reason? Knowing fully well, Arjuna is a self-controlled personality. So also Yudhishthira Maharaj. But because he is apprehending that perhaps the Supreme Personality of God, Krishna, has wanted of the Lila, but that apprehension he hesitated to express. So his state of mind was a bit, bewildered. That's why he is putting the silly question. This thing, that thing, that thing. Eta sadhanta hui. Jadi samatya thai kichi kyaane kari pare mi sadhanta dushtu. Si jadi ipari pilati pari hitu. Ejo jaya bini chuchi mada khaila. তাহলে তার সে তো সন্দেহ না কিছু নুহে সাদা বাপমা তা গোড়া তারিতে বন্ধ করলে না তো ভূমি দুর্দশা পড়িযিব সেপাই সে তা ভিতরে অন্তর্ধা হল সেমটা কোণ কিছু হয়েছে কি এটা আশঙ্কা প্রকাশ কলে যুধিষ্ঠির মহারাজ কিংবা কাহাকু কথা দেই তার কামনা পূর্ণ করিপার না করিপারি না বা কিছু কাহাকু দেবা কয়ে দেইপার না এইটা গোটে হায়ার প্রিন্সিপল কিংবা কাহাকু কথা দিয়ে তার কামনা পূর্ণ করে পারে না বা কিছু কাহাকু দেবা কহি দেই পারে না অর্জুনের চরিত্র মেটা দেখি গোটিয়ে ব্রাহ্মণ তার সন্তান পুত্র সন্তান যে জন্ম হইলে সে হরণ চালিয়ে যাচ্ছিল আজিকালি এটা কলিযুগের গোটে কমন ঘটনা হয় কিডনাপ হচ্ছে 20 লক্ষ টাকা দিয়ে সেটা আমি ছাড়ি না হ্যাঁ জনে ব্রাহ্মণ ব্রাহ্মণীকর সন্তান সন্ততি হোন সে বহু যাগযজ্ঞ করে হ্যাঁ সাধু সেবা করে শেষে পুত্র প্রাপ্তি কিন্তু তার পুত্র জন্ম হোক অরঞ্জ এটা মহাভারতের অছে ওয়ান ব্রাহ্মণী কর্তব্য দে হ্যাড নো ইস্যু But after organizing so many fire sacrifices in accordance with the Shastric injunctions, guided by qualified Purohitas, somehow they succeeded in having a son child. The wife of the Ramana gave birth to a son child. But no sooner the child was born, he was hijacked. Who hijacked him? It was not known. Who hijacked him? Kita Kuniga, Janma Hu. Brahmana Kandira Chattavala Dharmarayankara Rajyati Chalchi. That time, King Yudhishthira was the ruler. Dharmaraj. Sabu Dharma Niti Kuri Kodakuri Palanankara Huchi. The principles of religiosity was observed in the strictest sense of the term. So this should not have happened. Such a pious king, when he was ruling the planet, Yudhishthira Maharaj, in the Bhagavatam, ette punya sloka dharmaraj nije rajat korchanti. Brahmana sir ninda koruchi. Ki samastanga guhari hoichi. সাংে সাথে জন রাজা পাখু যাই পারি বিভিন্ন কর্মকর্তা মান পাখু যাই আমার যদি অসুবিধা সুবিধা হচ্ছে তাহলে আমি যাই প্রথমে টাউন থানার রিপোর্ট করছু বা নহলে ইন্সপেক্টর তো নহলে এসপি তো নহলে কলেক্টর তো অছি
ଆମେ କ'ଣ ସିଧା ଯାଇ ଚିଫ୍ ମିନିଷ୍ଟର ହେଉଛୁ? ସେଥିପାଇଁ ବ୍ରାହ୍ମଣ ଯେତେ ସବୁ କର୍ମକର୍ତ୍ତା ଥିଲେ ତାଙ୍କ ପାଖକୁ ଗଲା, କେହି ଇଏ କରିପାରିଲେନି। ବ୍ରାହ୍ମଣ କାନ୍ଦି କାନ୍ଦି କହୁଛି କି ଧର୍ମ ଜାଣିଲା, ଯଦି ମୋର ପିଲାଟାକୁ ରକ୍ଷା କରିପାରିନି ତ ଅର୍ଜୁନ କାନରେ ଏଇଟା ପଡ଼ିଗଲା। ୱେନ୍ ସମ୍ବଡ଼ି ଫେସ୍ ଏନି ପ୍ରୋବ୍ଲେମ୍, ସପୋଜ୍ ୱିଲ୍ ଫେସ୍ ଏନି ପ୍ରୋବ୍ଲେମ୍, ଦେନ୍ ଫାର୍ଷ୍ଟ ୱେ ସପୋଜ୍ ଟୁ ଆପ୍ରୋଚ୍ ଦି ଅଫିସର ଇନ୍ ଚାର୍ଜ ଅଫ୍ ଚନ୍ଦନପୁର ପୋଲିସ୍ ଷ୍ଟେସନ୍। ଇଫ୍ ୟୁ ଫାଇଣ୍ଡ ଦଟ୍ ହି ଇଜ୍ ନଟ୍ ଟେକିଂ ଏନି ଆକ୍ସନ୍, ଦେନ୍ ୱି ମେ ସ୍ୱିଚ୍ ଓଭର୍ ଟୁ ସର୍କଲ୍ ଇନ୍ସପେକ୍ଟର୍ସ ଅଫ୍ ପୋଲିସ୍ ଅର୍ ଡିଏସ୍ପି ଅର୍ ଏସ୍ପି ଅର୍ କଲେକ୍ଟର୍, ନଟ୍ ଦାଟ୍ ୱି ଷ୍ଟେଟ୍ ଗୋ ଟୁ ଚିଫ୍ ମିନିଷ୍ଟର୍। ସିମିଲାର୍ଲି ଦି ବ୍ରାହ୍ମଣ ହାଡ୍ ଆପ୍ରୁଭ୍ଡ ଅଲ୍ ଦି ଅଥରିଟିଜ୍ representing various level of administration, but no one could comply. Because he could not get back his son, then he started accusing what kind of religious king is Yudhishthira Maharaj. In his reign I am losing my son for none of my fault. So Arjuna overheard it. Arjuna kahile, ଆପଣ ବ୍ୟସ୍ତ ହୁଅନ୍ତେନି, ମୁଁ ଆପଣଙ୍କ ପୁତ୍ରକୁ ଆଣିଦେବି ଯେଉଁଠି ସେ ଥାଉ। ତାପରେ ସେ ଆଉ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କଲେ, ପରବର୍ତ୍ତ ସିଏ ହରଣ ଚାଲିଗଲା। ଅର୍ଜୁନ ଜାଣିପାରିନି, ଅର୍ଜୁନ ତା ପୂର୍ବରୁ ଶପଥ କରିଥିଲେ ଯଦି ମୁଁ ତୁମର ପୁତ୍ର ସନ୍ତାନକୁ ଫେରେଇ ନ ଆଣିବି ତାହେଲେ ମୁଁ ଅଗ୍ନି ମଧ୍ୟରେ ଶରୀରକୁ ଝାସ ଦେବି। ସତ୍ୟବାନ ପୁରୁଷ ପ୍ରତିଜ୍ଞା କଲେ ପ୍ରତିଜ୍ଞା ରକ୍ଷା କରନ୍ତି। ସିଏ ଖୋଜି ଖୋଜି କଲେ ତ୍ରିଲୋକରେ ଯେଉଁଠି ଥିବ ମାଣି, ଅର୍ଜୁନଙ୍କ ତ୍ରିଲୋକ ସ୍ୱର୍ଗ ମତେ ବର୍ତ୍ତମାନ ସବୁଆଡ଼େ ପ୍ରବେଶ। ସେ କୃଷ୍ଣ ସଖା ଅଦ୍ୱିତୀୟ ଶକ୍ତିପ୍ରାପ୍ତ ହୋଇଛନ୍ତି, କେଉଁଠି ପାଇଲେନି? ତାଙ୍କ ଯେତେ ଅସ୍ତ୍ରବିଦ୍ୟା, ଶବ୍ଦଭେଦୀ ମନଭେଦୀ ସବୁ ପ୍ରୟୋଗ କଲେ କିଛି ସନ୍ଦେହ ପାଇଲେ। ସେଠାରେ ହତାଶ ହୋଇକି ଯେତେବେଳେ ଅଗ୍ନି ସଂଯୋଗ କରି ଇଏ କଲେ, ତାପରେ ଇଏ ଝିଙ୍ଗାସ କଲା ବହୁତ ବ୍ରାହ୍ମଣ, ଯେତେବେଳେ ଇଏ ଅଗ୍ନି ମଧ୍ୟରେ ପ୍ରବେଶ କରି ନିଜ ଶରୀର ଝାସ ଦେବାକୁ ବସିଲେ ସେତିକିବେଳେ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ସମସ୍ତ ଅନ୍ତର ଅନ୍ତର୍ଯ୍ୟମୀ ଭଗବାନ ଉପସିନା ପହଞ୍ଚିଗଲେ। ତ ତୁମେ କଥା ନ ବୁଝି କିଛି ନାହିଁ, କାହିଁକି ଗୋଟେ ସବୁ ପ୍ରତିଜ୍ଞା କରିଦେଉଛ, ଗୋଟେ ସୁଇସାଇଡ୍ ସେ ସମୟ। ତାପରେ ଭଗବାନ ସେଠୁ କହିଲେ ତୁମ ପୁଅ ଯେଉଁଠି ଅଛି ମୁଁ ଜାଣେ, ତୁମେ କେଉଁ ସେଠି ଯାଇପାରିବନି, ତୁମକୁ ମୁଁ ଦିବ୍ୟ ଶକ୍ତି ଦେଉଛି ପ୍ରାପ୍ତ। ସେଠୁ କହିଲେ ମହାବିଷ୍ଣୁ ହେବ, କାରଣ ଜଗତ ଯେଉଁ ସାୟନ କରିଥାନ୍ତି ମହାବିଷ୍ଣୁ ଭଗବାନଙ୍କୁ ମନେ ପକାଇ ଦେଉଛନ୍ତି। ହେ ଭଗବାନ, ସିଏ ତ ସ୍ୱୟଂ କୃଷ୍ଣ ହିଁ ମହାବିଷ୍ଣୁ, କିନ୍ତୁ ସିଏ ନରଲୀଳା କରୁଛନ୍ତି, ସେଥିପାଇଁ ମହାବିଷ୍ଣୁ ତାଙ୍କୁ ଆଦେଶ ଦେଲା ପରି କହୁଛନ୍ତି। ତାକୁ ନ ବୁଝିପାରି କେଜଣ ଗବେଷକ ସେ ଲେଖୁଛନ୍ତି ମହାବିଷ୍ଣୁ କୃଷ୍ଣଙ୍କର ହୟ କୃଷ୍ଣ ଗଣେଶ ପ୍ରସାଦ ପରିଜା ବୋଲି ଜଣାଇଛନ୍ତି, ତା ନାଁ କହିବା ଉଚିତ ନାହିଁ, ସେ ଜଣେ ବିଶିଷ୍ଟ ଗବେଷକ ମୋର ଜଣାଶୁଣା। ସିଏ ତାଙ୍କ ଆର୍ଟିକେ ଲେଖିଛନ୍ତି ମହାବିଷ୍ଣୁଙ୍କ କହିଲେ ଇଏ ଶୁଣିଲା ପରେ ହୟ କୃଷ୍ଣ ତୁମକୁ କୁହାଯାଇଥିଲା ଏସବୁ କରିକି ଫେରି ଆସିବ, ତୁମେ ଏତେ ଦିନ କ'ଣ ହେଇଗଲ? କିନ୍ତୁ ଏନିବେ କୃଷ୍ଣ ନରଲୀଳା କରୁଛନ୍ତି ସେ ତ ସେମିତି କୁହାଇବେ, ଇଏ କିନ୍ତୁ ବୁଝିପାରନ୍ତି କୃଷ୍ଣ ଯେ ମୂଳତତ୍ତ୍ୱ, ମହାବିଷ୍ଣୁ ତାଙ୍କର ଅନ୍ୟ ରୂପ ବିସ୍ତାରିତ ରୂପ ଯାଇପାରନ୍ତି। ତେବେ ମହାବିଷ୍ଣୁ କୃଷ୍ଣଙ୍କୁ ସେଠି ପ୍ରାର୍ଥନା କରିପାରୁଛନ୍ତି, ନିଜେ ନିଜ କହିବା ଅର୍ଜୁନଙ୍କୁ ଜାଣେ ଯେ ଭଗବାନ ବର୍ତ୍ତମାନ ଆପଣ ବହୁତ ଦିନ ହେଲା ଲୀଳା କଲେଣି, ବର୍ତ୍ତମାନ ଆପଣଙ୍କ ଦିବ୍ୟ ସଙ୍ଗରୁ ସେମାନେ ଯେଉଁମାନେ ବଞ୍ଚିତ ସେମାନେ ଚାହୁଁଛନ୍ତି। କୃଷ୍ଣ ସବୁବେଳେ ସେ ନିଜକୁ ସ୍ୱାସ୍ଥ୍ୟ ଭାବେ ବିସ୍ତାରିତ କରିପାରିବେ, ସେ ସେ କହିଲେ କହିଲେ ମୁଁ ସେ ବ୍ରାହ୍ମଣର ପୁତ୍ର ଦେଙ୍କୁ ରଖିଛି, ତେଣୁ ସେ ପୁତ୍ର ଦେଙ୍କୁ ଦେଲେ ସେ ଆଣି ଫେରିବେ। ଏ ଉଦାହରଣ ଏଠି ଦେବାର କାରଣ ଯେ ଯଦି ଜଣେ କଥା ଦେଇକି କଥା ନ ରଖିପାରିବ ଏବଂ ସିଏ ଯଦି ଏକ ସତ୍ପୁରୁଷ ହୋଇଥିବ ତାହେଲେ ସେଇଟା ତାକୁ ମର୍ମନ୍ତୁତ ବେଦନା ଦେବ। ଦି ପର୍ପସ୍ ଅଫ୍ ସାଇଟିଂ ଦିସ୍ ଏକ୍ଜାମ୍ପଲ୍ ଇଜ୍ ଦିଟ୍ ଏ ମ୍ୟାନ୍ ଅଫ୍ କମିଟମେଣ୍ଟ ଇଫ୍ ଗିଭ୍ସ ୱାର୍ଡ ଆଣ୍ଡ କୁଡ୍ ନଟ୍ ଆକମ୍ପ୍ଲିସ୍ ଦି ୱାର୍ଡ ଦ୍ୟାଟ୍ ଅଲ୍ସୋ କଜେସ୍ ଟେରିବୁଲ୍ ପେନ୍ ଇନ୍ ଇଜ୍ ହାର୍ଟ ଅଫ୍। ସେଥିପାଇଁ ଭଗବାନ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ ରଘୁ
ପ୍ରତି କୁହାଯାଏ ଭଗବାନ ମଜରତ୍ର ରାମଚନ୍ଦ୍ର କହେ କ'ଣ କୁହାଯାଏ, ପ୍ରାଣ ଯାଏ ପରେ ବଚନ ନ ଯାଏ, ପ୍ରାଣ ଚାଲିଯାଉ ପଛେ ବଚନ ଯିବ, ବଚନ କଥା ଦେଖିବ ନା ରକ୍ଷା କରିବ। ହଁ ଯୁଧିଷ୍ଠିର ମହାରାଜ ଯଦି କହୁଛନ୍ତି କିମ୍ବା ତାହାକୁ କଥା ଦେଇ ତାର କାମନା ପୂର୍ଣ୍ଣ କରିନାହାନ୍ତି ସେଥିପାଇଁ ଏମିତି ଇଏ ହେଉଛି, ବା କିଛି କାହାକୁ ଦେବାକୁ କହି ଦେଇପାରିନା, ଏଇଟା ହେଉଛି ଦାନ। ଦେଖ ଏ ଦବା ନବା ଗୋଟେ ଗୁରୁତର ପ୍ରସଙ୍ଗ, ଗୁରୁତର ପ୍ରସଙ୍ଗ, ଅତି ଗୁରୁତର ପ୍ରସଙ୍ଗ। ଜଣେ ତୁମର ସାହାଯ୍ୟ ଲୋଡ଼ି ପଶିଲା, ତୁମେ ଶକ୍ତି ଥାଏ ଯଦି ସାହାଯ୍ୟ ନ କରିପାରିଲ ତାହେଲେ ତୁମେ ଅନ୍ୟାୟ କଲ, ତୁମେ କର୍ମଚକ୍ର ଅନୁସାରେ ସେଭଳି ଗୋଟେ ଅସହାୟ ପରିସ୍ଥିତିରେ କାହାର ସାହାଯ୍ୟ ଲୋଡ଼ିଲେ ବି ତୁମକୁ ସେ ସାହାଯ୍ୟ କରିବ ନାହିଁ। ଶକ୍ତି ଥାଏ ଯଦି ସାହାଯ୍ୟ ନ କରିପାରିଲ ତାହେଲେ ତୁମେ ଅନୁତପ୍ତ, ଅନୁତାପ ଅଗ୍ନିରେ ଦଗ୍ଧୀଭୂତ। କିନ୍ତୁ ତୁମକୁ ସ୍ଥାନ କାଳ ପାତ୍ର ଦରକାର। ଧର ଗୋଟିଏ ବ୍ୟକ୍ତି କେତେଜଣ ଆକ୍ରମଣକାରୀଙ୍କର ଆକ୍ରମଣ ରକ୍ଷା କରିବା ପାଇଁ ଚାଲିଆସିଛି, ତୁମର ସାହାଯ୍ୟ ହେଲା, ତୁମେ କ'ଣ ବିନା ବିଚାର ଆକ୍ରମଣକାରୀମାନଙ୍କୁ ପ୍ରତି ଆକ୍ରମଣ କରିବ? କାରଣ ଇଏ ହୁଏ ତ ଗୋଟେ ଅପରାଧ ହେଇଥିବ, ଇଏ ହୁଏ ତ କାହାକୁ ନରହତ୍ୟା କରି ଚାଲିଥିବ, ସେଥିପାଇଁ ଗୋଡ଼ିଥିବେ, ତେଣୁ ନରହତ୍ୟାକୁ ତୁମେ ରକ୍ଷା କରିବାକୁ ଯାଇକି ତ ନରହତ୍ୟା କରି ରକ୍ଷା କରିବାକୁ ତୁମେ ଆଉ ଗୋଟେ ଅପରାଧ କର ନା। ସେଥିପାଇଁ ଦାନ ବିଷୟରେ ବିଶେଷ କରି ସ୍ଥାନ କାଳ ପାତ୍ର, ୱେନ୍ ଦି କ୍ୱେଶ୍ଚିନ୍ ଅଫ୍ ଚ୍ୟାରିଟି କମ୍ସ ଦେନ୍ ଟାଇମ୍ ପ୍ଲେସ୍ ଆଣ୍ଡ ସର୍କମ୍ଷ୍ଟାନ୍ସେସ୍, ଦିସ୍ ଥ୍ରୀ ଫ୍ୟାକ୍ଟର୍ସ ସୁଡ୍ ପ୍ଲେ ଭାଇଟାଲ୍ ରୋଲ୍ ଇନ୍ ଡିସାଇଡିଙ୍ଗ୍ ଟୁ ହୁମ୍ ଟୁ ଗିଭ୍ ଇନ୍ ଚ୍ୟାରିଟି ଆଣ୍ଡ ହ୍ୱାଟ୍ ଟୁ ବି ଗିଭ୍। ଦାନ ବିଭିନ୍ନ ପ୍ରକାର ଅଛି, ଦେର୍ ଆର୍ ସୋ ମେନି କାଇଣ୍ଡ ଅଫ୍ ଡୋନେସନ୍ ଇନ୍ ଚ୍ୟାରିଟି, ନଟ୍ ନେସେସରିଲି ଇଟ୍ ଇଜ୍ ଲିମିଟେଡ୍ ଟୁ ୱେଲ୍ଥ, ଇଟ୍ ମେ ବି ଦି ଗିଫ୍ଟ ଅଫ୍ ଏଜୁକେସନ୍, ନଲେଜ୍, ଆଫେକ୍ସନ୍, ସୋ ଅନ୍ ଆଣ୍ଡ ସୋ ଫୋର୍ଥ, ଶିକ୍ଷାଦାନ, ଜ୍ଞାନଦାନ, ପ୍ରୀତି ବା ପ୍ରେମ ଦାନ, ବିଭିନ୍ନ ପ୍ରକାର। କିନ୍ତୁ ଜଣେ ଦାତା ଗ୍ରହିତା, ଜଣେ ଗ୍ରହିତା ଆସି ଯେ ତୁମକୁ ଦାନ ମାଗିଲା, ତୁମର ଶକ୍ତି ଥାଇ ନ ଦେଇପାରିଲ, ସେଇଟା ଖୁବ୍ ଅନ୍ୟାୟ। ପ୍ରକୃତରେ ଗ୍ରହିତା ଯେ ଦାତା, ତା କର୍ମଫଳ ଦାନ ସହିତ ଗ୍ରହିତା ନେଇଯାଏ, କିନ୍ତୁ ଅବସ୍ଥାରେ ପଡ଼ି ଜଣେ ମାଗେ, ଅବସ୍ଥାରେ ପଡ଼ି ଜଣେ ମାଗେ। ଗୋଟିଏ ଉଦାହରଣ ଦେବା ପଦ୍ମପୁରାଣର, କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସର କଥା, କାର୍ତ୍ତିକ ମହାତ୍ମାରେ ଆମେ ସେ ଧୀରେ ଧୀରେ ମାତା ଏଇଟା ସବୁବେଳେ ପଢ଼ନ୍ତି, ମୁଁ ଶୁଣିଛି। ଜଣେ ବ୍ରାହ୍ମଣ ତାଙ୍କ ନାଁ ମନେ ପଡ଼ୁନି, ଧର୍ମଦତ୍ତ ନା କ'ଣ ତାଙ୍କ ନାଁ ଠିକ୍ ମନେ ପଡ଼ୁନି, ସିଏ ବଡ଼ ନିଷ୍ଠାପର ସହ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ୟୁ ଆର୍ ଭେରି ଅଷ୍ଟିୟର୍ ଆଣ୍ଡ ୱିଥ୍ ଗ୍ରେଟ୍ ଡିଟର୍ମିନେସନ୍ ଆଣ୍ଡ ଡିଭୋସନ୍ ହି ୱାଜ୍ ଅବଜର୍ଭିଂ ଦି କାର୍ତ୍ତିକ ବ୍ରତ। ଥରେ ହବିଷାନ୍ନ ପାଉଥିଲେ ଦିନ, ହି ୟୁଜ୍ ଟୁ ଓନ୍ଲି ଟେକ୍ ୱାନ୍ସ ହବିଷାନ୍ନ। ଦିନ ସାରା ସେବାରେ ରତ ହୋଇଥିଲେ, ଥ୍ରୁ ଆଉଟ୍ ଦି ଡେ 24 ହି ୱାଜ୍ ଏନ୍ଗେଜ୍ ଇନ୍ ରେଣ୍ଡରିଂ ସର୍ଭିସେସ୍ ଟୁ ଦି ହାୟର୍ କଜ୍ ଅଫ୍ ଗୁରୁଙ୍କ। ପ୍ରାୟ ତୁଳସୀ ମଞ୍ଜରୀଙ୍କର ସେବାରେ ରତ ରହୁଥିଲେ, ମୋଷ୍ଟଲି ସି ହି ୱାଜ୍ ଏନ୍ଗେଜ୍ ଇନ୍ ରେଣ୍ଡରିଂ ସର୍ଭିସେସ୍ ଟୁ ବୃନ୍ଦା ଦେବୀ ଥ୍ରୁ ଆଉଟ୍ ଦି ଡେ ଆଣ୍ଡ ଟୁ ସାଧୁ ବୈଷ୍ଣବ। ସିଏ
ଯାହା ହବିଷାନ କରୁଥିଲେ ବଡ଼ ଦରିଦ୍ର ଲୋକ ସବୁ, ହି ୱାଜ୍ ଭେରି ପୁଅର୍। ଥରୁଟିଏ ହବିଷାନ ଯେଉଁ କରୁଥିଲେ, ପ୍ରଥମେ ବେଦ ବିଧାନ ଅଛି ବା ସେମାନେ କାଉ ଉଦ୍ଦେଶ୍ୟରେ, ପିମ୍ପୁଡ଼ି ଉଦ୍ଦେଶ୍ୟରେ ସେମାନେ ବହୁତ ଭୋକିଲା। ଦେଖୁନ କୋଉ ଟିକେ ଖାଦ୍ୟ କଥା ପିମ୍ପୁଡ଼ି ଆସି ମାଡ଼ିଯିବେ, ତାଙ୍କୁ ସବୁବେଳେ ଭୋକ କରେ। ନର୍ମାଲି ବେଦିକ ସିଭିଲାଇଜେସନ୍ ବିଫୋର୍ ୱାନ୍ ଆକ୍ସେପ୍ ଦି ଇନ୍ଟେକ୍ସ ପ୍ରସାଦନ ଇଲିଭ୍ ସମଥିଙ୍ଗ ଫର୍ ଦି ପର୍ପସ୍ ଅଫ୍ କ୍ରୁ ଆଣ୍ଡ ଆଣ୍ଟସ୍, ବିକଜ୍ ଦେ ଫିଲ୍ ହଙ୍ଗର୍ ଅଲ୍ ଦି ଟାଇମ୍। ଫର୍ ଏକ୍ସାମ୍ପଲ୍ ୟୁ ପୁଟ୍ ସମଥିଙ୍ଗ, ୟୁ ୱିଲ୍ ସି ଆଫ୍ଟର୍ ୱାନ୍ ଆୱର୍ ଦେର୍ ୱିଲ୍ ବି ସୋ ମେନି ଆଣ୍ଟସ୍। ସେ ବ୍ରାହ୍ମଣ କିନ୍ତୁ କ'ଣ କରେ ନା, ଯେଉଁମାନେ ଦରିଦ୍ର ହବିଷାନ୍ନ କରିଥାନ୍ତି ଗଙ୍ଗା କୂଳରେ, କାହାକୁ ଜଣଙ୍କୁ ଯାଇ ପ୍ରଥମେ ଦେବ, ତାପରେ ପିମ୍ପୁଡ଼ି କାଉମାନଙ୍କୁ ଉଦ୍ଦେଶ୍ୟ ରଖିଲା, ତାପରେ ନିଜ ପାଇଁ ନୈବେଦ୍ୟ ଲାଗି ଯେଉଁ କରିଥାଏ କଦଳୀ ପତ୍ରରେ ଗୋଟେ ରଖି ପୁଣି ଯିବ ଗଙ୍ଗାରେ ସ୍ନାନ କରି ଏକ ଲକ୍ଷ ନାମ ନେବ, ତାପରେ ସେ ହବିଷାନ୍ନ ସେବନ କରିବ। ମୋ ମନେ ପଡ଼ୁନି ଏକ ଲକ୍ଷ ନା କେତେ ନାମ ମନେ ପଡ଼ୁନି, ନାମ ଭଗବାନ ସ୍ମରଣ କରି ଆସିବ। ସିଏ କିନ୍ତୁ ଆସି ଦେଖିଲା ବେଳକୁ ହବିଷାନ୍ନଟି ନଥାଏ, ପତ୍ର ନଥାଏ, କିଛି ନଥାଏ। ବଟ୍ ହ୍ୱେନ୍ ହି ରିଟର୍ନ୍ସ ବ୍ୟାକ୍, ହି ଫାଉଣ୍ଡ ଦେର୍ ଇଜ୍ ନୋ ବାନାନ ଲିଫ୍, ନୋ ପ୍ରସାଦ, ନୋ ହବିଷାନ୍ନ, ନଥିଙ୍ଗ୍ ଅଫ୍ ଦିସ୍। ଆମେ ହେଲେ କ'ଣ କ'ଣ ହୁଅନ୍ତା ନା, ଦୁଇଟି ଅଗ୍ନି ଏକତ୍ର ହେଇ ପ୍ରଜ୍ୱଳିତ ଅଗ୍ନିରେ ପରିଣତ ହୁଅନ୍ତି। ଇନ୍ କେସ୍ ଅଫ୍ ହ୍ୱାଟ୍ ହ୍ୱାଟ୍ ଉଡ୍ ହାଭ୍ ହ୍ୟାପେନ୍, ଟୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଫାୟାର୍ କୁଡ୍ ହାଭ୍ ବିନ୍ ୟୁନାଇଟେଡ୍ ଟୁ ଟର୍ନ ଟୁ ଏ ବ୍ଲଜିଙ୍ଗ ଫାୟାର। ସେ ଦୁଇଟା ଫାୟାର କ'ଣ ନା, କ୍ଷୁଦାଗ୍ନି, ଦ ଫାୟାର ଅଫ୍ ହଙ୍ଗର ଆଣ୍ଡ କ୍ରୋଧାଗ୍ନି, ଫାୟାର ଅଫ୍ ଆଙ୍ଗର, ବୋଧ ଆଙ୍ଗର କମ୍ବାଇନ୍ ଟୁଗେଦର କୁଡ୍ ହାଭ୍ ଟର୍ନ ଟୁ ଦାଭାଗ୍ନି, ଲାଇକ୍ ଦି ଫରେଷ୍ଟ ଫାୟାର। ଯଦି ମୂଷା ବି ତାକୁ ନେଇଥିଲେ, କାହିଁ ସେ ମୂଷା ଗଲା ଆଜି ତାକୁ ଦେଖିବା, ମୂଷା ମାରିବେନି କେତେ ମାସ ପାପ ହେଇଯିବ, ଏଇ ସେ ମୂଷା କଥା ବୁଝିଲୁ, ମୁଁ ଆଖି ବୁଝିଲି, ଆଖି କ'ଣ କରୁଛୁ କହ, ଏ ମାରିଦେବି କାହିଁ ମାରିଦେଲେ, ସିଏ କିନ୍ତୁ କହିଲା ଭଗବାନ ଏଇଟା ତୋର ବ୍ୟବସ୍ଥା। ଏମିତି ଗୋଟିଏ ପରେ ଗୋଟିଏ ଦିନ ଗଡ଼ିଗଲା, ଛଅ ଦିନ କାଳ ଗଡ଼ିଗଲା, ସେ କିଛି ଖାଏନି, ଛଅ ଦିନ ଗଡ଼ିଗଲା କିଛି ଖାଏନି। ସପ୍ତମ ଦିନ ସେ ଭାବିଲା ଏହାର ରହସ୍ୟ କ'ଣ, ମୁଁ ଟିକେ ଉନ୍ମୋଚନ କରିବି, ଏହାର ରହସ୍ୟ ମୁଁ ଉନ୍ମୋଚନ କରିବି। ଦିଜ୍ ଆର୍ ସିକ୍ସ ଡେଜ୍ ହାଭ୍ ବିନ୍ ପାସ୍ଡ ଆୱେ, ସୋ ସେଭେନ୍ ଡେ ହି ବିକେମ୍ ଡିଟର୍ମିନ୍ଡ ଟୁ ଫାଇଣ୍ଡ ଆଉଟ୍ ହ୍ୱାଟ୍ କୁଡ୍ ବି ଦି ରିଜନ୍, ହୁ ଇଜ୍ ଡୁଇଙ୍ଗ୍ ଦିସ୍। ତାପରେ ସେ କରିକି ଲୁଚିକି ରହିଲା, ହବିଷାନ ରଖିକିରି ସେ ଯେଉଁ ପ୍ରଥମେ ଯାଏ ଭଗବାନଙ୍କ କାର୍ଯ୍ୟ କରେ, ସେ ଯିବାର ବାହାନା କରି ଫେରି ଆସିକି କବାଟ କଣ ଲୁଚିକି ରହିଲା। ହି ପ୍ରିଟେଣ୍ଡେଡ୍ ଦ୍ୟାଟ୍ ହି ହାଡ୍ ଗନ୍ ଇନ୍ ୟୁଜୁଆଲ୍ ସର୍ଭିସେସ୍, ବଟ୍ ହି ରିଟର୍ନ ବ୍ୟାକ୍ ଆଣ୍ଡ ଥ୍ରୀ ହୋଲ୍ ହି ୱାଜ୍ ୱାଚିଂ ହୁଇ। ତାପରେ ଦେଖିଲା ଗୋଟିଏ କାଙ୍ଗାଳ, ଦେନ୍ ହି ଫାଉଣ୍ଡ ଏ ଭେରି ପଭର୍ଟି ଷ୍ଟ୍ରିକେନ୍ ମ୍ୟାନ୍, ଚଣ୍ଡାଳ ପ୍ରକୃତିର ଗୋଟେ ଲୋକ, ଆଣ୍ଡ ଇଜ୍ ଚଣ୍ଡାଳ ଇଜ୍ ସୋ କଲ୍ ଆଉଟକାଷ୍ଟ ଆଣ୍ଡ ଇଟ୍ ଆପିୟର୍ ସ୍ୱାମୀ ବଡ଼ି ଦ୍ୟାଟ୍ ୟୁ ଜଷ୍ଟ ଏ ସ୍କେଲିଟନ୍ ଟୁ ମଚ୍ ହଙ୍ଗ୍ରି, ସିଏ ଆସୁଛି ଆରେ ଫେର ଅନେଇକି ପତ୍ର ନେଇଯିବ। ଯେତେବେଳେ ଦେଖିଲା ତାଙ୍କୁ ଡାକିଲା, କହିଲା ହେ ମହାତ୍ମା ଆପଣ ମୋତେ ସେବାର ସୁଯୋଗ, ଅନ୍ନଦାନ ଅନ୍ନଦାନ ଦ୍ୟାଟ୍ ଇଜ୍ ଏ ଗ୍ରେଟ୍, ସୋ କାର୍ତ୍ତିକ ମାସ ସେବା ଯୋଜନା ରୁହନ୍ତୁ ରୁହନ୍ତୁ। ସିଏ କିନ୍ତୁ ଭୟ କରିଲା, ମୁଁ ଧରା ପଡ଼ିଲି କରି ଦୌଡ଼ିକି ପଳେଇକି ଭୟରେ ତା ପ୍ରାଣ ତ୍ୟାଗ କଲା। ବଟ୍ ଦ୍ୟାଟ୍ ପଭର୍ଟି ଷ୍ଟ୍ରିକେନ୍ ମ୍ୟାନ୍ ଥଟ୍ ଆଇ ୱାଜ୍ କଟ୍, ସୋ ୱିଥ୍ ଗ୍ରେଟ୍ ଫିୟର୍ ହି ୱାଜ୍ ରନିଙ୍ଗ ଆୱେ, ଆଣ୍ଡ ଇନ୍ ଦି ପ୍ରୋସେସ୍ ହିଜ୍ ଲାଇଫ୍ ଫେୟାର୍ ହାଡ୍ ଗନ୍ ଆୱେ। ତାପରେ ବ୍ରହ୍ମା ବହୁତ କାନ୍ଦିଲା, ହେ ଭଗବାନ
ମୋ ପରି ଅପରାଧୀ କେହି ନାହାନ୍ତି, ଗୋଟେ କ୍ଷୁଧାର୍ତ୍ତକୁ ମୁଁ ଅର୍ଣ୍ଣ ଦେଇପାରିଲିନି, ପ୍ରସାଦ ଦେଇପାରିନି, ଧିକ୍କାର ଧିକ୍କାର ନୁହଁ, ବହୁତ ଧିକ୍କାର ନିଜକୁ। ତାପରେ ତା ଆତ୍ମା ଉଦ୍ଦେଶ୍ୟରେ ନିଜର ଧର୍ମ ଅର୍ପଣ କଲା, କହିଲେ ଆଇ କୁଡ୍ ନଟ୍ ଗିଭ୍ ଇନ୍ ଚ୍ୟାରିଟି ଏନିଥିଙ୍ଗ, ଇଫ୍ ରିଅଲି ଆଇ ୱାଜ୍ ଅନ୍ ଦି ପାଥ୍ ଅଫ୍ ଟ୍ରୁଥ୍ ଆଇ ଆମ୍ ପ୍ରେଜେଣ୍ଟିଂ ମାଇ ସ୍ୱୀକୃତି ଟୁ ଦି ଡିପାର୍ଟେଡ୍ ସୋଲ୍। ତାପରେ ସେ ଦିବ୍ୟ ରୂପରେ ଦେବା, ଦେନ୍ ହି ଟର୍ନ ଟୁ ଏ ଟ୍ରାନ୍ସେଣ୍ଡାଲ୍ ଫ୍ରମ୍ ଦାଟ୍ ଅଦର୍ ସୋଲ୍। ସୋ ଏ ଉଦାହରଣ ଏଠି ଦେବାର ପ୍ରାସଙ୍ଗିକତା ହେଉଛି, ଦି ରିଜିନ୍ ଅଫ୍ ସାଇଟିଂ ଦିସ୍ ଏକ୍ସାମ୍ପଲ୍ ଦ୍ୟାଟ୍ ଡୋନେଟିଂ ଇନ୍ ଚ୍ୟାରିଟି ଇଜ୍ ଭେରି ଅସ୍ପିସିୟସ୍। ଲୁକ୍ ଆଟ୍ ଦିସ୍ ବ୍ରାହ୍ମଣ, ହି ହିମସେଲ୍ଫ ୱାଜ୍ ଭେରି ପୁଅର୍ ଆଣ୍ଡ ଫର୍ ସିକ୍ସ ଡେଜ୍ ଲଙ୍ଗ୍ ହି କୁଡ୍ ନଟ୍ ହାଭ୍ ଦି ଅପରଚୁନିଟି ଟୁ ଆକ୍ସେପ୍ଟ ଇଭିନ୍ ୱାନ୍ ଗ୍ରେନ୍, ୱାନ୍ ଅଫର୍ଡ ଗ୍ରେନ୍। ବଟ୍ ଇନ୍ସ୍ପାଇଟ୍ ଅଫ୍ ଅଲ୍ ଦିସ୍, ହ୍ୱେନ୍ ହି ଫାଉଣ୍ଡ ଦ୍ୟାଟ୍ ଏ ହଙ୍ଗ୍ରି ସୋ କଲ୍ଡ ଆଉଟକାଷ୍ଟ ମ୍ୟାନ୍, ହଙ୍ଗ୍ରି ମ୍ୟାନ୍ ୱାଜ୍ ଭେରି ମଚ୍ ଇଗର୍ ଟୁ ଟେକ୍ ଇଟ୍ ଆଉ ଆଣ୍ଡ ହି ସେ ୟେସ୍ ୟେସ୍ ମହାତ୍ମା ଇଟ୍ ଇଜ୍ ୟୁ ଆର୍ ଗ୍ରେଟଫୁଲ୍ ଟୁ ୟୁ ଗିଭ୍ ମି ଚାନ୍ସ ଇନ୍ ଦ ମନ୍ଥ ଅଫ୍ କାର୍ତ୍ତିକ ଟୁ ସର୍ଭ ୟୁ, ବଟ୍ ହି ଟୁକ୍ ଇଟ୍ ଅଦରୱାଇଜ୍ ଆଣ୍ଡ ଲେଫ୍ଟ ଇଜ୍ ଲାଇଫ୍। ଇଏ ଛଅ ଦିନ କାଳ କ୍ଷୁଧାର୍ତ୍ତ ଅବସ୍ଥାରେ ଅଛନ୍ତି, ତଥାପି ଦେଖିଲେ ସପ୍ତମ ଦିନ ଗୋଟିଏ ବୁଭୁକ୍ଷୁ ଲୋକ କଦଳୀ ପତ୍ରରେ ପରସା ହେଇଥିବା ହବିଷାନ୍ନ କେତେବେଳେ ନେଇଯାଉ ବସୁଛି, ଯିଏକି ଛଅ ଦିନ କାଳ ନେଇଯାଉଥିଲା, ସେ କହିଲେ ମହାତ୍ମା ଆପଣଙ୍କ ପ୍ରତି ମୁଁ କୃତଜ୍ଞ, ଆପଣ ମୋତେ ସୁଯୋଗ ଦେଇଛନ୍ତି କାର୍ତ୍ତିକ ମାସରେ, କିନ୍ତୁ ସିଏ ଭାବିଲା ମୁଁ ଆଜି ଧରା ପଡ଼ିବି, ଭୟରେ ସେ ପ୍ରାଣତ୍ୟାଗ କରିବା, ସେଥିପାଇଁ ଅନୁତପ୍ତ ହେଇ ସେ ତାଙ୍କ ସ୍ୱୀକୃତି ବି ଜାଣ କରିବେ, ଯଦି ମୁଁ ସର୍ବଥର ଅଛି ସଙ୍କଟ ଶୁଖୁଛି। ଏଥିରୁ ଜାଣ ଦାନର ମହତ୍ଵ, କିନ୍ତୁ ନିଷ୍କପଟ ଭାବରେ ଦାନ ଦିଆଯାଇପାରେ, ନିଷ୍କପଟ। ନିର୍ଦ୍ଦିଷ୍ଟ ଶାସ୍ତ୍ର କଥା ମୋର ମନେ ନାହିଁ, ଆଇ ଡୋଣ୍ଟ ରିମେମ୍ବର ହୁଇଚ୍ ଏଗ୍ଜାକ୍ଟ ଶାସ୍ତ୍ର, ବଟ୍ ଆଇ ହାର୍ଡ ଇଟ୍ ଫ୍ରମ୍ ସାଧୁଜ୍ ଆଣ୍ଡ ଆମ୍ 100% ସିଓର ଅଫ୍ ଦିସ୍। ମୁଁ ଏଟା ସାଧୁମାନେ ଶୁଣିଛି ଏବଂ ସତରଟା 100 ନିଶ୍ଚିତ ଏଟା କୁହାହେଇଛି ଯେ କଳିଯୁଗରେ ହରିନାମ ପରେ ପରେ ସବୁଠାରୁ ଅଧିକ ସ୍ୱୀକୃତି ପ୍ରାପ୍ତକାରୀ ମାର୍ଗ ହେଉଛି ଦାନ, ନେକ୍ସଟ ଟୁ ହରିନାମ, ଏସ୍ପେସିଆଲି ଇନ୍ କଳିଯୁଗ। କିନ୍ତୁ ଗାଇଡ୍ଲାଇନ୍ସ ଅଛି, ସମ୍ ଡୁଜ୍ ଆଣ୍ଡ ସମ୍ ଡୋଣ୍ଟ ଡୁଜ୍, ସେଟା କ'ଣ ନା ସ୍ଥାନ କାଳ ପାତ୍ର, ଆକର୍ଡିଂ ଟୁ ଟାଇମ୍ ପ୍ଲେସ୍ ଆଣ୍ଡ ସର୍କମ୍‌ଷ୍ଟାନ୍ସ। ମୋ ଜୀବନ ଅନୁଭୂତିରୁ ଆମେ ଗୋଟେ କଥା କହୁଛି, ଆମ ଶରୀରଦାତା ପିତା ସେତେବେଳେ ଜୀବିତ ଥିଲେ, ଆମେ ପୁରୀ ଆସୁଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ଯଦି ସେ ବ୍ରହ୍ମବିତ୍ ଥିଲେ କିନ୍ତୁ ମନ୍ଦିରକୁ ଆସନ୍ତି କିନ୍ତୁ ଆସୁଥିଲେ, ଟ୍ରେନ୍ ଭିତରେ ଗୋଟେ ଭିକାରୀ ପିଲା ସବୁ ଛୋଟ ପିଲା ଭିକ ମାଗନ୍ତି, ଗୋଟେ ପିଲାଟେ ଆମର ଏଇ ଛୁଆଠୁ ଆଉ ଟିକେ ସାନ ହେବ କି ଏଇ ଛୁଆ ପରି ହେବ, ସିଏ ଆସି ପଇସା ମାଗିଲା, ତାର ଚେହେରା ହରିକା ଦେଖି ବାପା କହିଲେ ସିଏ ଆକ୍ଚୁଆଲି ବାପା, ତାଙ୍କ ଜୀବନରେ ବହୁ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଆମେ ଚିନ୍ତା କରିପାରିବୁ ଯଦି ଇଏରେ ଥିଲେ ପ୍ରାୟ 2-3 ହଜାର ଲୋକଙ୍କୁ ଚାକିରି କରିଛନ୍ତି, ବନଦୁର୍ଗା ମନ୍ଦିର ଯୋଉଟା ବହୁତ କିଛି କରିଛନ୍ତି, ମାନେ ଏସବୁ ସେ ଦାନ କରିବା ସେ ବଡ଼ ମାନେ ଉଦ୍ଧାର ଥିଲା, ବହୁତ ଲୋକ ବହୁତ କିଛି ସିଏ, କିନ୍ତୁ ସେ ଜାଣିପାରନ୍ତି କେମିତି ତାଙ୍କର ଗୋଟେ ସିକ୍ସ ସେନ୍ସ କାମ କରେ, ସେ କହିଲା ଏ ପିଲାଟାକୁ ଦେବା ଠିକ୍ ନୁହେଁ, ଏ ପିଲାଟାକୁ ଦେବା ଠିକ୍ ନୁହେଁ, କିନ୍ତୁ ମୋ ପାଖେ ଚାଲଣା ଥିଲା, ଚାଲଣା ସେତେବେଳେ ବର୍ତ୍ତମାନ 10 ଟଙ୍କା ସେତ ସମାନ କି 5 ଟଙ୍କା ସେତ ସମାନ ଯାଉ, ମୁଁ ବାପାଙ୍କ ଅନୁମତି ମୁଁ କହିଲେ ମୁଁ ଇଚ୍ଛା ହେଉଛି ଚାଲଣା ତାକୁ ଦେଇଦେବି, ଇରେ ମୁଁ ଦେବାର 5 ମିନିଟ୍ ଯାଇନି ସେ ବିଡ଼ିନା ସିଗାରେଟ୍ କ'ଣ କିଣିକି ଏମିତି ଏଡ଼ିଛେ ପିଲା, ବାପା କହିଲେ ଦେଖିଲୁ ନା ଅସତ୍ ପାତ୍ର ଦାନର ପରିଣାମ ସେଇଟା
ତାର କୁକର୍ମର ପ୍ରତିଜ୍ଞା ତୋ ଉପରେ ପଡିବ। ସେ ତାଙ୍କ ଥିଏସର ସହିତ ସେ ଦାଟି ଯଶ ସାଇନ୍ସ ଗୋଟେ କଥା ଯେ କେବଳ ମୁଡ଼ଟା ସିନା ଅଲଗା, କିନ୍ତୁ ଇଏ ହଁ ସିଏ ସେ ବେଦ ବେଦାନ୍ତ ଏଥିରୁ ବୁଦ୍ଧ କରିବି କୁହନ୍ତି, କିନ୍ତୁ ମୁଡ଼ଟା ତାଙ୍କ ହଁ ସେଥିପାଇଁ କୁହାଯାଇ ଦାନ ଦେବ, କିନ୍ତୁ ସ୍ଥାନ କାଳ ପାତ୍ର ବିଚାର। ମହାପ୍ରଭୁଙ୍କ ଲୀଳାରେ ଏ ତତ୍ତ୍ୱଟି ବଡ଼ ଚମତ୍କାର ଭାବରେ ପରିସ୍ଫୁଟ ହେଇଛି। ଇନ୍ ଦି ପାଷ୍ଟ ଟାଇମ୍ ଅଫ୍ ସାକ୍ରେଟ୍ ପାଷ୍ଟ ଟାଇମ୍ ଅଫ୍ ଶ୍ରୀମନ୍ ମହାପ୍ରଭୁ ହଁ ଭେରି ବ୍ରିଲିଆଣ୍ଟ ଦିଶା ଯେ ମାନେ ସେ ଦାସ କହ ବିତସାଧ୍ୟ ବିବର୍ଜିତ ଗୋଟେ ଚମତ୍କାର ହେଲା। ଆମେ ଆଗରୁ କହିଛୁ ପ୍ରାସଙ୍ଗିକତା ଅଛି ବୋଲି ଲୀଳାଟା କହିବି, ପ୍ରଥମ ସଂଗ୍ରହ କରିବା। ନିତ୍ୟାନନ୍ଦ ପ୍ରଭୁ ନବଦ୍ୱୀପରୁ ପ୍ରତିବର୍ଷ ଆସନ୍ତି ଦଶ ରଥଯାତ୍ରାରେ ଜଗନ୍ନାଥଙ୍କ ଦର୍ଶନ କରିବେ, ଆଉ ମହାପ୍ରଭୁଙ୍କର ସଙ୍ଘ ପ୍ରଥମେ ସିଏ ସ୍ୱୟଂ ପରମତତ୍ତ୍ୱ ମହାପ୍ରଭୁଙ୍କ ଦ୍ୱିତୀୟ ଅଙ୍ଗ, କିନ୍ତୁ ସେ ଆସନ୍ତି ସବୁବେଳେ ଏଭ୍ରି ରଥଯାତ୍ରା ନିତ୍ୟାନନ୍ଦ ପ୍ରଭୁ କମ୍ ଟୁ ଗେଟ୍ ଦର୍ଶନ ଦି ସୁପ୍ରିମ୍ ଲର୍ଡ ଜଗନ୍ନାଥ ଇନ୍ କ୍ୟାରିଅଟ୍ ଆଣ୍ଡ ଟୁ ଗେନ୍ ଦି ଆସୋସିଏସନ୍ ଅଫ୍ ଶ୍ରୀମାନ ମହାପ୍ରଭୁ। ମହାପ୍ରଭୁ ନିର୍ଦ୍ଦେଶରେ ସେ ବଙ୍ଗଦେଶ ପ୍ରତି ରଥଯାତ୍ରା ଆସନ୍ତି। ସିଏ ଆସିକି ଯାଆନ୍ତି ପ୍ରଥମେ ତୋଟା ଗୋପୀନାଥ, କାରଣ ଗଦାଧର ପଣ୍ଡିତ ସେଠି ଅଛନ୍ତି ସ୍ୱୟଂ ରାଧାରାଣୀ, ତା ନାଁ ତୋଟା ଗୋପୀନାଥ, କାରଣ ସେଟା ଗୋଟେ ତୋଟା ଯେମିତି ଏଇଟା ଥିଲା ପୋଲାଙ୍ଗ ବଣ, କିନ୍ତୁ ବର୍ତ୍ତମାନ ପୋଲାଙ୍ଗ ଗଛ ଆମେ କ'ଣ ସବୁଦିନ ଫରକ ଚାଲୁଛି, ଗୋଟେ ପ୍ରାୟ ଆଜି ଦୁଇଟା କାଲି ଚାରିଟା ବାତ୍ୟା ତ ଯାହା ନେଇଥିଲା ହେଇଥିଲା, ଆମେ ବର୍ତ୍ତମାନ ପୋଲାଙ୍ଗ କାଟି ତା'ପରେ ଅନ୍ୟାନ୍ୟ ଗଛ ସବୁ ସେଇଭଳିଆ, ସେତେବେଳେ ଯେଉଁ ତୋଟା ଥିଲା ସେଠି ଆଉ ବର୍ତ୍ତମାନ ତୋଟା ଗୋପୀନାଥ ମେଳେ ସେ ତୋଟା ନାହିଁ, କିନ୍ତୁ ତୋଟା ଆକୃତ ଥିଲା। ହଁ ମହାପ୍ରଭୁ ଆସି ପହଞ୍ଚିଗଲେ, ଆଇସ୍ତରି ନିତ୍ୟାନନ୍ଦ ପ୍ରଭୁ ଆସି ପହଞ୍ଚିଗଲେ, ସିଏ ତ ଅବଧୂତ ଭୋଳାନାଥ ହଁ ପରମତତ୍ତ୍ୱ, ସିଏ ଆସିଲାରେ ବଗଡ଼ା ଚାଉଳ ଯେଉଁ କ'ଣ କହନ୍ତିନି ନାଲି ବଗଡ଼ା ଚାଉଳ ସେଠି ଗୁଡ଼ାଏ ନେଇ ଆସିଥିଲେ, ସେ ଗଦାଧର ପଣ୍ଡିତଙ୍କୁ ଦେଲେ, କହିଲେ ଗୋପୀନାଥ ପାଖେ ଲଗେଇ ଦିଅ। ଗଦାଧର ପଣ୍ଡିତ ସହିତ ପ୍ରେମ ଭରା ହୃଦୟରେ ଗଲେ, ଯେଉଁ ଅନାବନା ଶାଗ ଯେମିତି ଆମର ମଧୁରଙ୍ଗା ବୋଲି ଗୋଟେ ଶାଗ ଅଛି ନାଇଁ ମଧୁରଙ୍ଗା, ସେଇଠି ସବୁ ଅନାବନା ଶାଗ ସବୁ ତୋଟାରୁ କଲେକ୍ଟ କଲେ, କଲେକ୍ଟ କରିକିରି ଆଉ ଡାଲି ଫାଲି କିଛି ନାହିଁ, ପ୍ରେମ ଭରା ହୃଦୟରେ ତ ମହାତ୍ମା ବିଜୁଙ୍ଗ ସ୍ତ୍ରୀ କଦଳୀ ଚୋପା ଦେଇଥିଲେ, ଗୋପୀନାଥ ବଡ଼ ଆଗ୍ରହରେ ପାଇଥିଲେ, ଇଏ ତ ସ୍ୱୟଂ ରାଧାରାଣୀ ଗଦାଧର ପଣ୍ଡିତ ଉପରେ ଆସିଛନ୍ତି, ପୁଣି ନିତ୍ୟାନନ୍ଦ ପ୍ରଭୁ ସାଙ୍ଗରେ ଅଛନ୍ତି, ସ୍ୱୟଂ ଗୋପୀନାଥଙ୍କ ଦ୍ୱିତୀୟ ରୂପ ହଁ ବଳରାମ ଦ୍ୱିତୀୟ ରୂପ ନିତ୍ୟାନନ୍ଦ, ସିଏ ଅର୍ଣ୍ଣ ଆଉ ଶାଗ ପୁଣି ପେଜ ପେଜ ଅର୍ଣ୍ଣ, ପେଜ ପୁରା ଯାଏ ଗାଳ ହେଇନି, ପେଜ ଅର୍ଣ୍ଣ ଆଉ ଶାଗ ଅଛି, ଗୋପୀନାଥଙ୍କ ପାଖରେ ଭୋଗ ଲାଗ କରିକି ନିତ୍ୟାନନ୍ଦ ପ୍ରଭୁ ଏବଂ ଗଦାଧର ପଣ୍ଡିତ ଯେମିତି ପାଉଛନ୍ତି, ମହାପ୍ରଭୁ କୁଆଡ଼େ ଛୁଟି ଆସିଲେ, ହରେ ହରେ ଇଏ କି କଥା, ତମେ ସବୁ ଏଡ଼େ ସ୍ୱାର୍ଥପର ସେ ମହାଭୋଜି କରୁଛ ମତେ ଡାକିନ, କାରଣ ଲୋଭ କାଳେ ମୁଁ ଖାଇଦେବି ନା, ମହାପ୍ରଭୁ ଏ ବଗଡ଼ା ଚାଉଳ ଆପଣଙ୍କ ନା କ'ଣ ହେଲା, ଦିଣ ପତ୍ରରୁ ଛଡ଼େଇଲେ ମହାପ୍ରଭୁ ଆମେ ଏଇଟା ଖାଇଛେ, ଆରେ ତମ ସହିତ ପରମ ବୈଷ୍ଣବ ପାଇଛୁ ମାନେ ଏଠୁ ମହା ମହା କହିକିରି ସିଏ କୃଷ୍ଣ ତ ତାଙ୍କ ପାଇଦେଲେ, କହିଲେ ଆରେ ବାବା ଇଏ ତ ଅମୃତକୁ ନିନ୍ଦା କରିବ ହଁ ସୋ ଡେଲିସିୟସ। ତାପରେ ସେଠି କହିଲି ବିତସାଠ୍ୟ ବିବର୍ଜିତମ, ବିତସାଠ୍ୟ ବିବର୍ଜିତମର ଅର୍ଥ ଯଦି ତୁମର ସାମର୍ଥ୍ୟ ଅଛି ସତ୍ପାତ୍ରରେ ଦାନ କରିବା, ସତ୍ପାତ୍ରରେ ଦାନ କରିବା ସାମର୍ଥ୍ୟ ଥାଇକିରି ତମର ପାଖରେ ଘରେ ଥୁଆଇଛି ଲକ୍ଷେ ଟଙ୍କା, ଧର ହେମନ୍ତ ପ୍ରଭୁ ଯାଇ ପହଞ୍ଚିଗଲା ଜନ୍ମାଷ୍ଟମୀ ଡୋନେସନ, ତମେ ଶହେ ଟଙ୍କାଟା କାଢ଼ୁ କାଢ଼ୁ ପାଞ୍ଚଶହ ଟଙ୍କା ଆଡ଼େ ଚାରିଶହ, ସାଙ୍ଗେ ସାଙ୍ଗେ ତମ ପକେଟରୁ ଅଧା ଆସୁଛି, ହେମନ୍ତ କେରା କ'ଣ ଓଡ଼ିଶୀ ନାଚ କରାଣି, ଓଡ଼ିଶୀ ନାଚ କରାଣି କ'ଣ ହେମନ୍ତ ଆପଣ ଛାତି କ'ଣ ହେଉଛି କି ନା, ନାଇଁ ନାଇଁ କିଛି ନାହିଁ ଯେ ଛାତିଟା କାହିଁକି କୁଣ୍ଡେଇ ହେଉଛି, ସେଠୁ ସେ ଦେଖୁଛନ୍ତି ରହିକି କ'ଣ ହେମନ୍ତ ପଚାରିଲା, ହେମନ୍ତ ପଚାରିଲ ହେମନ୍ତ ଦେହ କାହା ଏକ୍ସ ୱାଇ ଜେଡ୍ ଯାହା ଘରୁ ଯାଇଛି, ହେମନ୍ତ କହିଲେ ନାଇଁ ଆଜ୍ଞା ଆପଣ କୁଣ୍ଡେଉଛି ମୁଁ କୁଣ୍ଡେଇ ଦେବି, ସେ କହିଲେ ନାଇଁ ଆପଣ କୁଣ୍ଡେ ଦରକାର ନା ହେମନ୍ତରୁ ଆପଣ ପିଠି ଆପଣ କୁଣ୍ଡେ ମୁଁ ଦେଖୁଛି, ସେ ଦେଖିଲେ ଆରି ପାଞ୍ଚଶହ ଟଙ୍କା ନୋଟ୍ରେ ହଜାର ଟଙ୍କା ଯାଇକି ଆସୁଥିଲା କି କଥା, ହଜାର ଟଙ୍କା ପାଖ ତାପରେ ଶହେ ଟଙ୍କା ନିଅନ୍ତୁ ହେମନ୍ତ, ହେମନ୍ତ ପ୍ରଭୁ ବିଚାର ଆଶା କରିଥିଲା ନିହାତି ପାଞ୍ଚଶହ ଟଙ୍କା ଖଣ୍ଡେ ମିଳିବ, ଏ ତ ଲକ୍ଷପତି ଲୋକ ଶହେ ଟଙ୍କା ଦେବେ, ହେମନ୍ତ ସେଠୁ ଶହେ ଟଙ୍କା ରିସିପ୍ଟ ଦେଇଦେବେ,
ସେ ସେଠୁ ହେମନ୍ତକୁ ଆସିଲା ପରେ ତାଙ୍କ ଘରେ ହୟ ବୁଝିଲ ଆଜି 5 ଟଙ୍କା ଖସିଯାଇଥିଲା ବୋ ସେ ଆମର ଶ୍ରୀ ଚୈତନ୍ୟ ଲୀଳା କୁଞ୍ଜାଶ୍ରମର କର୍ମକର୍ତ୍ତା ହେମନ୍ତ ପ୍ରଭୁ ଆସିଥିଲୁ ମୁଁ 100 ଟଙ୍କା ମୁଁ କାଢ଼ୁ କାଢ଼ୁ ଅଧା ଚାଲିଛି 5 ଟଙ୍କାଟା ତାପରେ ମୁଁ ଟିକେ କୁଣ୍ଡେବାର ବାହାନ କଲି ତାପରେ 1000 ଟଙ୍କା ଚାଲି ଆସିଥିଲା ତାପରେ ଆଉ ଟିକେ କୁଣ୍ଡିଆର ବାହାନ କଲି ହେମନ୍ତ ପ୍ରଭୁ କହିଲେ ଆପଣ ଓଡ଼ିଶୀ ନାଚ କ'ଣ ନାଚି ଆମର ସେଥିପରେ ତାପରେ ମୁଁ ନିରୀକ୍ଷଣ କରି 100 ଟଙ୍କା ତାଙ୍କୁ ଦେଲି ଏଇଟା କୁହାଯାଏ ସାମର୍ଥ୍ୟ ଥାଇକିରି ଦେବା ପାଇଁ ଇଏ କୁଣ୍ଠା ପ୍ରକାଶ ବିତ ସାକ୍ଷ ଆଉ ଯଦି ସାମର୍ଥ୍ୟ ନ ଥାଇକିରି ଲୋକ ଦେଖେଣା ପ୍ରଶଂସା ପାଇବେ ବୋଲି ଦାନ କରିବେ ମୋର ମନେ ଅଛି ଦିୱାଲିଟା ମାରୋଡ଼ିମାନଙ୍କ ଘରେ ଗୋଟେ ବଡ଼ ପର୍ବ ଦିୱାଲି ଆମର ଆସୁଛି ସେମାନେ ଯାହା ହେଲେ ବି ମିଠା ପିଠା ସବୁ ବାଣ୍ଟିବେ ମାରୋଡ଼ିମାନଙ୍କ ଘରେ ବାପୁଜୀନଗର ଆମେ ଯେଉଁ ଘରେ ରହୁଛୁ ତା ପାଖରେ ଗୋଟେ ଅତି ଛୋଟିଆ ଘରେ ଗୋଟେ ରୁମ୍ରେ ଗୋଟେ ଦରିଦ୍ର ମାରୋଡ଼ି ମାରୋଡ଼ି ବୋଲି ଯେ ସମସ୍ତେ ଧନୀ ସେମିତି କିଛି ମାନେ ନାହିଁ ଏମିତି ବି ଦରିଦ୍ର ଅଛନ୍ତି ଏଥିରେ ଗୋଟେ ଦରିଦ୍ର ଫ୍ୟାମିଲି ରହୁଥିଲେ ତାଙ୍କର ପୁଅ ଝିଅ କିଣନ୍ତି ସ୍ୱାମୀ ସ୍ତ୍ରୀ ରହୁଥିଲେ ଆଚ୍ଛା ସିଏ ଆମ ଘରକୁ ପ୍ରାୟ ଆସନ୍ତି ବୋଉ ପାଖରେ ପୁରାଣ ଶୁଣିବେ ଯଦିଓ ସେ ମାରୋଡ଼ି କିନ୍ତୁ ଓଡ଼ିଆ ଭଲ ବୁଝିଗଲେଣି ବୋଉ ସେତେବେଳେ ସବୁଦିନ ପଢ଼ୁଥିଲା ପୁରାଣ ମାନେ ଭାଗବତ ଇଏ ସବୁ ପୁରାଣ ସେସବୁ ସେ ଶୁଣନ୍ତି ଏବଂ ବୋଉ ତାଙ୍କୁ ପ୍ରସାଦ ଦେଇ ପାଆନ୍ତି ପ୍ରାୟ ସବୁବେଳେ ସେତେବେଳେ ଆସନ୍ତି ସିଏ ଦିୱାଲି ସେଦିନ ତାଙ୍କ ଘରକୁ ଆଉ ଜଣେ ସେ ବିଶ୍ୱମ୍ବର ଅଗ୍ରୱାଲ ବୋଲି ସେବେ ଦେହାନ୍ତ ତାଙ୍କର ହେଇଗଲେ ଆଉ ପୂର୍ଣ୍ଣ ଅଗ୍ରୱାଲ ସେ ଦୁଇ ଭାଇ ସେମାନେ ଆମ ଘରକୁ ମାନେ ମୋ ସହିତ ଟିକେ ତାଙ୍କ ପରିଚୟ ବିରାଟ ବିରାଟ ଥାଳିରେ ସବୁ ମିଠା ପିଠା ଆଣନ୍ତି ବିଭିନ୍ନ ରକମ ମିଠା ଦିୱାଲିଟା ତାଙ୍କ ଗୋଟେ ସାମାଜିକ ପର୍ବ ଯେମିତି ପୋଙ୍ଗଲଟା ଦକ୍ଷିଣ ଭାରତରେ ଗୋଟେ ପର୍ବ ଆମ ଯେମିତି ରଜ ଓଡ଼ିଶାରେ ଉପକୂଳ ଓଡ଼ିଶାରେ ବା ନୂଆଖାଇ ପଶ୍ଚିମ ଓଡ଼ିଶାରେ ଯେମିତି ସେମିତି ଦିୱାଲିଟା ତାଙ୍କ ଗୋଟେ ବଡ଼ ପର୍ବ ସେ ଗୋଟେ ଗୋଟେ ଥାଳିରେ ବହୁତ ରକମ ସୁଇଟ୍ସ ଆଣିକି ଦେବେ ବିଭିନ୍ନ ରକମ ସନ୍ଦେଶ ଏସବୁ ଆଣିଦେବେ ସେମାନେ ତାଙ୍କ ଘରକୁ ବି ଦେଖିଲେ ସେମାନେ ପୁଣି ମାରୋଡ଼ି ମାରୋଡ଼ି ତାଙ୍କ ଭିତରେ ଦେଖିଲେ ସେଦିନ ମୁଁ ବସିଛି ଏମାନେ ଜଷ୍ଟ ଦେଲା ପରେ ସେ କ'ଣ କହିଲେ ସେ ମହିଷୀ ମହିଳା ନା ସେଇ ଇଏରୁ ତାଙ୍କର ଜୁହାପତି ଦୁର୍ବଳତା ନାହିଁ କିନ୍ତୁ ଲୋକ ଦେଖା ମାନେ ଇଏ ସେଇ ମିଠାରୁ ଜଣେ ଅଫର୍ କରିଛନ୍ତି ତାକୁ ଗୋଟେ ପ୍ଲେଟ୍ରେ ତାକୁ ରଖିକିରି ଅଧା ତେବେ ତା ଆମ ଘରେ ଥୁଆ ହେଇଛି ସିଏ ଆସି ବୋଉ ବୋଉ ମାଉସୀ ଆଜି ଦିୱାଲି ଆମର ତ ଆପଣ ଜାଣିଛନ୍ତି ମାରୋଡ଼ି ଘର ଟିକେ ମିଠା ବାଣ୍ଟିଲି ମୁଁ ପୁଣି ମାନେ ବହୁତ ଘର ବାଣ୍ଟିବାର ଅଛି ଏଇଟା କୁହନ୍ତି ବିତ ସାର୍ଥିକ କାରଣ ଯଦି ତୁମର ସାମର୍ଥ୍ୟ ନାହିଁ କର୍ମାନୁଯାୟୀ ଇଏ ହେଇଛି ସେ ଲଜ୍ଜା କରିବାର କିଛି ନାହିଁ ତୁମେ ତ ସରଳ ହୃଦୟ ବିଶିଷ୍ଟ ତୁମେ ତ ଭଗବତ ଭକ୍ତି ଅଛି ତୁମେ ତ ସେବା ଦେଉଛ ନିଷ୍କପଟ ପୂଜେ କୃଷ୍ଣଙ୍କର ସେଇଟା ବୁଝୁନାହାନ୍ତି କିନ୍ତୁ ତୁମର ସାମାଜିକ ପରମ୍ପରାରେ ମିଠା ବଣ୍ଟାଯାଏ ବୋଲି ତୁମେ ଗୋଟେ ମାନେ ଲୋକ ଦେଖିଲା ପରେ ଜଣଙ୍କ ମିଠାକୁ ଆଣିକି ଦେବାଟା ସେଇଟା କ'ଣ ଆମେ ବି ଦେଇପାରୁ ଏଇଟା ଗୋଟେ ଲୋକ ଦେଖାଣେ ହେବ ୟାକୁ ଲକ୍ଷ୍ୟ ରଖି ମହାପ୍ରଭୁ କହିଛନ୍ତି ବିତସାଠ୍ୟ ବିବର୍ଜିତ ବାବାଜୀ ମହାରାଜ ଆଗ ଉଦାହରଣ ଦିଅନ୍ତି କ'ଣ ନା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ ଶୁଣିଲେ ପିତା ଦଶରଥଙ୍କର ଦେହାନ୍ତ ଫାଦର ଦଶରଥ ତାପରେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶ୍ରାଦ୍ଧ ଅର୍ପଣ କଲେ କ'ଣ କେବଳ ବାଲୁକା ପିଣ୍ଡ ଓନ୍ଲି ବାଇ ସ୍ୟାଣ୍ଡ ପିଣ୍ଡ ମେଡ଼କ କିନ୍ତୁ ଯେତେବେଳେ ସେ ଲଙ୍କାରେ ରାବଣକୁ ନିଧନ କରି ଅସୁରକୂଳକୁ ଧ୍ୱଂସ କରି ବିଭୀଷଣଙ୍କର ଭକ୍ତ ଭୀଷଣଙ୍କୁ ରାଜ୍ୟାଭିଷେକ କରେଇ ଯେତେବେଳେ ଅଯୋଧ୍ୟାକୁ ଫେରିଲେ ବିପୁଳ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା ତାପରେ ତାଙ୍କ ପିତାଙ୍କ ସାଧାରଣ କରେ ତ୍ରିଲୋକରେ ସେମିତି ହେଇନଥିଲା ବଟ୍ ହ୍ୱେନ୍ ହି ରିଟର୍ନ ବ୍ୟାକ୍ ଟୁ ଅଯୋଧ୍ୟା ଆଫ୍ଟର ଗ୍ଲୋରିୟସ୍ ଭିକ୍ଟ୍ରି ଓଭର୍ ରାବଣ ବିଜୟା ଦଶମୀ କୁହାଯାଏନି ବିଜୟା ଦଶମୀ ଭିକ୍ଟୋରିୟସ୍ ଦଶମୀ ସେତେବେଳେ ସେ ଦଶରଥଙ୍କ ଉଦ୍ଦେଶ୍ୟରେ ଯେଉଁ ସାଧ କଲେ ଟୁ ଦେୟାର ନୋ ମ୍ୟାଚ୍ ଇନ୍ ଥ୍ରୀ ପ୍ଲାନେଟ୍ ଏକ୍ସିଷ୍ଟେନ୍ସ କାରଣ ସେତେବେଳେ ସେ ରାଜା ମହାରାଜ ରାମଚନ୍ଦ୍ର ସେ ତ ସ୍ୱୟଂ ଭଗବାନ କିନ୍ତୁ ନରଳିଳାରେ ସେତେବେଳେ ମହାରାଜ ରାମଚନ୍ଦ୍ର ସେତେବେଳେ ତାଙ୍କ ସାମର୍ଥ୍ୟ ଅଛି ଦେଲେ ଯେତେବେଳେ ସାମର୍ଥ୍ୟ ନଥିଲା ତାଙ୍କ ତ ସବୁ ତାଙ୍କର ସାମର୍ଥ୍ୟ କ'ଣ କାରଣ ନରଳିଳା ଶିକ୍ଷା ପାଇଁ
কেবল বালুয়া পেঁড়া দিয়েছেন, সেই কথা মহাপ্রভু কেছেন বিতসাঠ্যে বিবর্তন। তোমার যদি শক্তি আছে, তোমার যেমন তম শক্তি নয়, এটা কৃষ্ণদত্ত শক্তি, তুমি সংকুচিত ভূতরে দেখবনি, কেন সুযোগ তোমার অপেক্ষা করবনি। আরে ভাই, অপরচুনিটি উইল নট ওয়েট ফর ইউ। পদ্মচরণর ভগবান তাকে দেখছেন শুদ্ধ হৃদয়, সিয়ে সুযোগ তোমাকে অপেক্ষা করবনি, তোমার সুযোগ অছি সামর্থ্য দেবার, বিচার কর কোটি দৌচ সৎপাত্রে দাও, নহলে তোমার দারণ দাম বিপরীত প্রতিকা তুমি ভুগিয়ে পড়বে। অদারওয়াইজ ইউ মে হ্যাভ টু ফেস দি রিয়াকশন, আডভার্স রিয়াকশন অফ ইট। বহুত এমতি হচ্ছে, বহুত এমতি হচ্ছে। জন সিদ্ধ মহাত্মা সিদ্ধতা প্রাপ্তির গোটে দিন পূর্ব জন ধনী সেঠ দ্বারা প্রদত্ত প্রসাদ পাই তা পতন ঘটিগেল, সে জ্ঞান গ্রহণ কলে, অন্নদান গ্রহণ কলে। তুমি কাহু দান গ্রহণ করছ, কাহু দান দৌচ, সেমতি বহুত উদাহরণ অছি। তুমি যদি অসৎপথে দান দেব, তার অনেক সময় লোক পাগল হয়ে যাবে, মানসিক বিভ্রান্তি দেখা দিয়ে অসৎপথে দান দেবে। সেইপাই এইটা বিচার করা কথা, ইউ শুড বি ওয়েল কনফিডেন্ট টু হুম আই এম ডোনেটিং, হাউ ফার গুনা ফাইড। ঘণ্টি বাজি ভগবান সমর্থন করলে সেইপাই। কিন্তু যদি তোমার সামর্থ্য থাইকি কোণী কারণ নদী পারিল, তাহলে তুমি যদি সৎপুরুষ, তাহলে নিশ্চয় তোমার অনুতাপ আসবে, অনুতাপ আসবে। ইফারে পার্সোনালিটি অফ কমিটমেন্ট ডিসপাইট দি ফ্যাক্ট দ্যাট ইউ হ্যাভ দি অ্যাবিলিটি টু ডোনেট, বট ইউ কুড নট ডু ফর এনি রিজন, দেন ডেফিনেটলি ইউ উইল রিপেন্ট, because time and tide wait for now, opportunity never comes repeatedly, chance is after all chance, so it's so difficult. Yes, satsang is better, that's why aaj re avasar re shri shri hari guru vaishnava kacha shri charanar bindare shri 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 jagannath bodhya subhadra sudha sampurna parama mangalama tattva bhavanti shri madhav dev দিব্য পরমজনী পরমেশ্বরী পরমাতা মহালক্ষ্মী মহাসরস্বতী দ্বাদশ পূজারী গৌরাঙ্গ মহাপ্রভু পূর্ণ পরমতত্ত্ব শ্রী রাধা গোপীনাথ রাধা শ্যামসুন্দর রাধা মদন মোহন পূর্ণ পরমতত্ত্ব ভগবান শ্রী শ্রী দামোদর গোপাল শ্রী লড্ডু গোপাল শ্রী মদন গোপাল শ্রী শ্রী গৌর নিত্যানন্দ ভগবান শ্রী শ্রী লড্ডু বিশাল শ্রেষ্ঠ পরম বৈষ্ণব ঠাকুর শ্রী শিবজী শ্রী সিদ্ধেশ্বর মা শালগ্রাম শ্রী ভগবান শ্রী বিষ্ণুদেব ভক্ত প্রবর হনুমানজী ভক্ত প্রবর গরুড়দেব পরমারাধ্যতম পরম গোপাল শ্রেষ্ঠ শীল গৌর গোবিন্দ গুরুদেব পরম গৌর হরিপৃষ্ঠ শীল অভয়চরণ অরবিন্দ ভক্তি গোপাল তথা সকল সাধুস্বাদীগণঙ্কর চরণারবিন্দরে ধর্মরাজ যুধিষ্ঠিরঙ্ক চরণারবিন্দ মহাত্মা ভক্ত অর্জুনঙ্ক চরণারবিন্দ সকল সাধুস্বাধীগণঙ্ক চরণারবিন্দ আমার এ বিনীত আত্মনিবেদন সেমানে অহেতুক কৃপা সিঞ্চন করে আম হৃদয় সবুরকম ছলনা এবং কপটা রূপক মলিনতা সম্পূর্ণ রূপে দোস্ত বিদস্ত ভস্মীভূত বিদূরিত করে নিষ্কপট সুনির্মল কুণ্ঠারহিত অদার্য ভাব প্রাপ্ত করতে যে ভাবযুক্ত হৃদয়কে নিয়ে আমি শ্রী শ্রী হরিগুরু বৈষ্ণব চরণারবিন্দরে প্রীতিপূর্ণ সেবার নিজকে নিয়োজিত করেছিল সে চরণারবিন্দরে এই প্রার্থনা সহ বর্তমান শ্রীমদ ভাগবত কথা কীর্তন যজ্ঞ সম্পন্ন হরি কৃষ্ণ জয় পূর্ণ পরমারাধ্য সমস্ত গুরুদেব শ্রীল গৌর গোবিন্দ গুরু মহারাজ।
ஜெயம் புண்ண பரமர் அத்தம சத் பரம் ருதிரசீல ஆபரட்சண அரவிந்த பக்தி விராந்தம் சத்பாஜி சத்பரம் குரு மகாராஜ். ஜெயம் பரம மங்களம சத்குரு சத்ய பரம்பராசி. ஜெயம் அனந்த கோட்டி வைஷ்ணவ. ஜெயம் ஸ்ரீமத் பாகவதம் கதா கீர்த்தன ஜதி. ஜெயம் ஸ்ரீமத் பாகவதம் கதா கீர்த்தன சவணக்கரி பக்தி சமவீத பக்தி கௌத்தம. இன்செக்ட் தான் கொண்டு கூட பசிக்கலாம் ஜெய் போக போக கட்டி மாட்டாரு கொண்ட பசி கொண்டு குடிச்சிட்டு போச்சுட்டு ஓகே மொத்தம் பிரசுத்தி ஆர்த்தி தாமதம் வரும்.